हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम नवम श्रेणी भौतिक विज्ञान बहर पंचम अध्याय गति है कल आम कि नेक्स्ट भिडियो कि गति विषय आलोचना करी। आज आज कि गति विषय बेसिक अंश सब आलोचना करी। गति कहले आज आम पढ़ा गतिर लैखिक व ग्राफिकाल परिप्रकाश, ग्राफिकाल रिप्रेजेंटेशन ऑफ मोशन है देख कही कौन ना ग्राफ आलेख व ग्राफ साहय विभिन्न प्रकार गतिर तथ्य को परिप्रकाश कर मैंने ग्राफ साहय आलोक साहय आलेख व ग्राफ साहय विभिन्न प्रकार गतिर तथ्य को परिप्रकाश कले लाभ कौन हम आम यह सहजर और सुविधा गतिर तथ्य को बुझेब। देखो आम गोटे उदाहरण स्वरूप ना एक दिवसीय क्रिकेट टीवी रे प्रसारण बेले ओवर रनहार को बार ग्राफ देखी थोड़ी बार ग्राफ दे के बार ग्राफ बा विभिन्न प्रकार एम देख एम बढ़ु रनहार बढ़ी थोड़ा दिखाई देखी थोड़ा गोटे दुटा टीम जब खेलु गोटे टीम थी तेज़ आ गए गारटा दिखाई थोड़ा कौन ये गोटे आलेख व ग्राफ साहय प्रकाश कर देखी थोड़ा ग्राफ मध्यम धर गोटे खेला ए बर्ष परफॉर्मेंस कितनी रहा है गोटे दिखाई थोड़ा पुणी 2020 के रही 2021 रही सब देखी थोड़ा ग्राफ गुड़ाक दिया तो देखा मैंने कौन लाभ कौन हुए ना मानने सुविधा आहजे तथ्य टाक आम बुझीपारी था बुझीगला। तो जो आम क्रिकेट में जो चली थो देख तार तार कौन प्रथम जी बैटिंग तार गोटे किसी दिखाई थी कि नहीं दिखाई थी गति के रन करते ओवर एम दिखाई थी बढ़ुची के तार उपरे देखो आ गए गार जाइए बुझे कि ना तो मैंने कौन सी तरह बेसी रन जो कौन थी जो तले रन कम रन कर तले थी बुझे ना गारा देखिए देखी थोड़ा टीवी से द्वारा कौन लाभ होता है ना सहजे आ सुविधा कौन ना गति तथ्य को बुझी होता है। देख आई कौन एक दिवस टीवी रे प्रसारण बेले विभिन्न ओवर रनहार को बार ग्राफ बा ग्राफ द्वारा परिप्रकाश कर तुम निजे देखी थोड़ा जेकोसी तो सब मन रखी थोड़ा गतिर है रेखा ग्राफ साधारण समय को एक अक्षर नि जाए वस्तुर बेग वेग को दूरता को विस्थापन इत्यादि को वाई अक्षर नहीं था सब समय को कौन ना एक्स अक्षर नब है ग्राफ आज एक्स कौटा यहाँ हूँ एक्स कि ना ये हूँ कौन ना ये वाई अक्ष कि ना मैंने सब समयटा ये समयटा कौन एक्स अक्षर नब आई अक्षर कौन नब और अक्षर परिवेग नहीं पार्बा वेलोसिटी किंबा आम कौन नहीं पार्बा ना दूरता दूरता भी नहीं पार्बा डिस्टेंस है सब वाई अक्षर ना आँ ना विस्थापन डिस्प्लेसमेंट बुझी कि नहीं तो यहाँ हूँ वाई अक्षर ना कि सब एक्स अक्षर कौन नवा ना एक्स अक्षर सब समय को नि जाए बुझीगला किंतु अनेक क्षेत्र में भौतिक राशि गुड़ी अलग अक्षर निपे अलग कितना अनेक क्षेत्र में भौतिक राशि गुड़ अलग अलग अक्षर अक्षर मानने अक्षर निपे तो ग्राफ पाई देख ग्राफ पाई जो दुईट राशि को निजर स्वाधीन चलवा इंडिपेडेंट भेरिएबल को एक्स अक्षर सर्वदा निला आना निर्भरशील चल जोटा को आम वाई अक्षर नहीं थे आयटा कौन सब कौन ना स्वाधीन चल कि नहीं तेनालीराम आम एक्स अक्षर नहीं एक अक्षर नहीं था निर्भरशील जो थी चल स्वाधीन जो आम निर्भर करू थो क्या ना स्वाधीन चल उपरे कौन ना वाई अक्षर नहीं था तो सब स्वाधीन चल जो मैंने इंडिपेडेंट भेरिएबल टाइम कौन ना एक अक्षर नेबा आउर निर्भरशील चलटा मैंने जेटा एक अक्षर को मैंने निर्भर कर चलो सेटा को आम वाई अक्षर नेबा बुझीगला कि नहीं तो देखो ये आम आलोचना करवा समय दूरता ग्राफ डिस्टेंस टाइम ग्राफ तो कही गोटे वस्तुर समय सह अवस्थान बदलें यार एकक समय और दूरता ग्राफ निर्धारित स्केल नहीं अंकन कर ग्राफ्रे स्वाधीन चल हो एक्स अक्षर नेबा कि कौन टाक एक्स अक्षर नेबा जेहेतु समयटा को ना समयटा कौन ना इंडिपेडेंट भेरिएबल स्वाधीन चल तेनाली एक्स अक्षर नेबा और दूरता निर्भरशील चल हो आम वाय अक्षर नेबा वस्तुटी समवेगर असम बेगर गति करुले स्थिर हो रही तहार समय दूरता ग्राफ अंकन कर देख लक्ष्य कर आम एक्स अक्षर कौन नहींचे एक्स अक्षर नहींचे समय नहींचे कि नहीं देख समय नहींचे है देख आम दूरता को कौन नहींचे दूरता को वाई अक्षर नहींचे कौन पाई समयटा को एक अक्षर ने जेहतु ये हूँ स्वाधीन चल बा इंडिपेडेंट भेरिएबल तेनालीराम आम कौन ना एक्स अक्षर ने वाई अक्षर आम ने दूरता को बा किलोमीटर दूरता कौन किलोमीटर अच्छी समयटा कौन मिनिटे अच्छी तो देख ये कौन कही
ବସ୍ତୁଟି ଯଦି ସମ ବେଗରେ ଗତି କରୁଥିବା, ସମ ବେଗରେ ବା ଅସମ ବେଗରେ ଗତି କରୁଥିଲେ ବା ସ୍ଥିର ହୋଇ ରହିଥିଲେ, ତାର ସମୟ ଦୂରତା ଗ୍ରାଫ ଅଙ୍କନ କରାଯାଇପାରିବ। ଦେଖ, ସମ ବେଗରେ ଯଦି ଗତି କରୁଥିବ ବସ୍ତୁଟା, ହେଲେ ଦେଖ ଇ ଦେଖ ଏଇଟା ସମ ବେଗରେ ଗତି କରୁଥିଲେ ସର୍ବଦା ମନେ ରଖିଥିବ କ'ଣ ନା, ସରଳ ରେଖାଟି ହେଲା ତୀର୍ଯ୍ୟକ ସରଳ ରେଖା, ମାନେ ଏଇ ଆମର ଗ୍ରାଫଟା କ'ଣ ତୀର୍ଯ୍ୟକ ସରଳ ରେଖା ହେବ ସମ ବେଗରେ ଯଦି ଗତି କରୁଥିବ। ଯଦି ଅସମ ବେଗରେ ଗତି କରୁଥିବ ହେଲେ ସରଳ ରେଖାଟା କ'ଣ ତୀର୍ଯ୍ୟକ ସରଳ ରେଖା ହେବ ନାହିଁ, ହେଲା। ତ ଦେଖ ଏ ସମ ବେଗରେ ଗତିଶୀଳ ବସ୍ତୁ ଥିବାରୁ ଇଏ ଗୋଟେ ସରଳ ରେଖାଟା କ'ଣ ତୀର୍ଯ୍ୟକ ସରଳ ରେଖା ହେଉଛି କି ନାହିଁ, ଗୋଟେ ସରଳ ରେଖା ହେଉଛି କି ନାହିଁ। ତେଣୁ ସମ ବେଗରେ ଯଦି ଗତି କରୁଥିବ ଗତିଶୀଳ ବସ୍ତୁର ସର୍ବଦା କ'ଣ ନା, ତାର ଗ୍ରାଫଟା ହେଉଛି ନା ତୀର୍ଯ୍ୟକ ସରଳ ରେଖା, ବୁଝିହେଲା କି। ତ ଏବେ ଆମେ ଦେଖ, ଇଏ ହେଉଛି ସମ ବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ। ମନେକର ଗୋଟିଏ ବସ୍ତୁ ସରଳ ରେଖାରେ, ଏଇଟା ଦେଖ ସମ ବେଗରେ ଗତି କରୁଛି, ତେଣୁ ଗ୍ରାଫଟା କ'ଣ ନା ସରଳ, ଆମର ସରଳ ରେଖାରେ ଗତି କରୁଥିବାରୁ ତାର ଗ୍ରାଫଟା କ'ଣ ତୀର୍ଯ୍ୟକ ସରଳ ରେଖା ହେଲା। ସେଟା ସେଇଟା ବିଷୟ ଦେଖ ଡିଟେଲ ଦିଆହେଇଛି। ମନେକର ଗୋଟିଏ ବସ୍ତୁ ସରଳ ରେଖାରେ ସମ ବେଗରେ ଗତି କରୁଛି, ଏହି ଗତିରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ, ସମାନ ସମୟ ଅନ୍ତରରେ ସମାନ ପରିମାଣରେ ବୃଦ୍ଧି ପାଉଛି। ଦେଖ ଯେତିକି ସମୟ ଭିତରେ ଯେତିକି ଦୂରତା, ମନେକର ପାଞ୍ଚ ପାଞ୍ଚ ମିଟର 5 କିଲୋମିଟରକୁ ଯାଉଛି, କେତେ 5 ମିନିଟରେ ଯାଉଛି ଧର, ସେ 5 କିଲୋମିଟରକୁ ଯାଉଛି ଧର 10 ମିନିଟରେ, ସେ ଯଦି ଯଦି ସେ 10 କିଲୋମିଟର ଯିବ, ତା ମାନେ କ'ଣ ସେ ଦୂରତାଟା ବଢ଼ିବ କି, ସରି ସମୟଟା ବଢ଼ିଲା ମାନେ ଦୂରତା ବଢ଼ିବ। ମନେକର 5 କିଲୋମିଟରକୁ ଯାଉଛି, ସରି 5 କିଲୋମିଟର, ଏଇଟା କିଲୋମିଟର, 5 କିଲୋମିଟର ଯାଉଛି ଧର 5 ମିନିଟରେ ଯାଉଛି, ତା ମାନେ କ'ଣ 10 ମିନିଟରେ ତା ମାନେ କ'ଣ ଯିବ, 10 ମିନିଟରେ ସେ ଯିବ 20 କିଲୋମିଟର ଯିବ କି ନାହିଁ। 5 ମିନିଟର ଯଦି 5 ମିନିଟର ଯଦି 10 କିଲୋମିଟର ଯାଉଛି, ତାହେଲେ 10 ମିନିଟରେ 20 କିଲୋମିଟର, ତା ମାନେ ଏଇଟା ଦେଖ ସମୟ ବଢ଼ୁଛି ମାନେ ଦୂରତା ବଢ଼ୁଛି, ବୁଝିହେଉଛି କି ନାହିଁ। ଦେଖ ଏଇଠି କ'ଣ, ତମେ ମନେକର ଗୋଟିଏ ବସ୍ତୁ ସରଳ ରେଖାରେ ସମ ବେଗରେ ଗତି କରୁଛି, ଏହି ଗତିରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ ସମୟ ଅନ୍ତରରେ ସମାନ ପରିମାଣରେ ବୃଦ୍ଧି ପାଏ। ଏ ପ୍ରକାର ଗତି ପାଇଁ ସମୟ ଦୂରତା ଗ୍ରାଫ ଏକ ତୀର୍ଯ୍ୟକ ସରଳ ରେଖା ହୁଏ। ତୀର୍ଯ୍ୟକ ସରଳ ରେଖା ହେଇଛି, ଦେଖ ତ ସୂଚାଇ ଦେଉଛି ଯେ କ'ଣ ନା ଦୂରତା ସମ ହାରରେ ବୃଦ୍ଧି ପାଉଛି। ଦୂରତାଟା କ'ଣ ନା ସମ ହାରରେ, ସମାନ ସମୟ ସହିତ ସେ ସମାନ ହାରରେ ବୃଦ୍ଧି ପାଉଛି କି ନାହିଁ। ତେବେ ୱାଇ ଅକ୍ଷରେ ଦୂରତା ପରିବର୍ତ୍ତେ ଯଦି ବିସ୍ଥାପନ ଏବଂ ଏକ୍ସ ଅକ୍ଷ ରେଖାରେ ସମୟ ନେଇ ଗ୍ରାଫ ଅଙ୍କନ କଲେ ପ୍ରଦର୍ଶିତ ହେଲା ବେଳେ ତୀର୍ଯ୍ୟକ ରେଖା ହେବ, ଯେଉଁଟା ମୁଁ କହିଲି। ତେବେ ଏହି ସମୟ ଦୂରତା ଗ୍ରାଫରୁ ବେଗ ନିର୍ଣ୍ଣୟ କରାଯାଇପାରିବ। ସମୟ ଦୂରତା ଗ୍ରାଫରେ ଦେଖ ଆମେ ନେଇଛି କ'ଣ ଚିତ୍ରଟାରେ, ଚିତ୍ରଟାକୁ ଲକ୍ଷ୍ୟ କର, ସମୟ ଦୂରତା ଚିତ୍ରରେ କ'ଣ ଦିଆହେଇଛି, ଏ ଆଉ ବି ନାମକ 2ଟି ବିନ୍ଦୁ ନେଇଛେ କି ନାହିଁ। ଦେଖ ଏଟା ଏ ଆଉ ବି ନାମକ 2ଟି ବିନ୍ଦୁ ନେଇଛେ, ଇଏ ଗୋଟେ ଏ ନେଇଛେ ନା କି, ଏ ନେଇଛେ, ଇଏ ହେଉଛି ବି ନାମକ, ସରଳ ରେଖା ତୀର୍ଯ୍ୟକ ସରଳ ରେଖା ହେଉଛି କି ନାହିଁ। ତ ଦେଖ ଏଇ ସମୟ ଦୂରତା ଗ୍ରାଫରୁ ବେଗ ନିର୍ଣ୍ଣୟ କେମିତି କରାଯାଇପାରିବ, ସମୟ ଦୂରତା ଗ୍ରାଫରେ ଏ ଓ ବି ନାମକ 2ଟି ବିନ୍ଦୁ ନିଆଯାଉ। ଏର ସ୍ଥାନାଙ୍କ ଦେଖ, ଏର ସ୍ଥାନାଙ୍କ ସମୟର ପାଠାଙ୍କ T1 ଏବଂ ବି ସ୍ଥାନରେ ସମୟର ପାଠାଙ୍କ T2 ନିଆଯାଉ। ତାପରେ ଦେଖ ସେହିପରି ଏ ଓ ବି ବିନ୍ଦୁ ଦୂରତା ପାଠାଙ୍କର S1 ଆଉ S2 ହଉ, ତାପରେ ଏ ବିନ୍ଦୁରୁ ଏକ୍ସ ଅକ୍ଷ ରେଖା ସହ ସମାନ୍ତରିକ ଏକ ରେଖା ଟାଣ ଏବଂ ବି ବିନ୍ଦୁରୁ ୱାଇ ଅକ୍ଷ ରେଖା ସମାନ୍ତର ଟାଣ, ଯାହାକି ସେମାନେ ପରସ୍ପରକୁ ସି ବିନ୍ଦୁରେ ଛେଦ କରିବେ, ହେଲା। ଏବେ ଆମେ ତାକୁ ଚିତ୍ରକୁ ଲକ୍ଷ୍ୟ କରିବା, ହେଲା। ଆମେ କ'ଣ କଲେ ନା ଏକ୍ସ, ଆମେ ଏଇଟା ଏକ୍ସ ଅକ୍ଷରେ କ'ଣ ନେଇଛେ, ଏକ୍ସ ଅକ୍ଷରେ ସମୟ ନେଇଛି କି ନାହିଁ, ସମୟ ନେଇଛେ। ତ ଆମେ ୱାଇ ଅକ୍ଷରେ କ'ଣ ନାହିଁ, ଦୂରତା ବା କିଲୋମିଟର ହେଇଛି। ତ ଆମେ କ'ଣ କରିବା ନା ଏ ଦୂରତା, ସମୟ ଦୂରତା ମାନେ ସମୟ ଦୂରତାର ଠିକ୍ ଠିକ୍ କ'ଣ, ଆମେ S1 S2 ନେବା, କେଉଁଟା ନା ଦେଖ ବି ଦୂରତାରୁ, ଏ ବି ଦୂରତାରୁ ଆମେ କ'ଣ ନା S1 ନେଲେ, ସେମିତି ଦେଖ ତାପରେ କ'ଣ କହିଛି ନା ବି ଆଉ ଏ ବିନ୍ଦୁରୁ, ଏ ବିନ୍ଦୁରୁ ଦେଖ ଏ ବିନ୍ଦୁରୁ ହେଲା ଏକ୍ସ ଅକ୍ଷ ରେଖା ପ୍ରତି ଆମେ ଏଟାକୁ T1 ନେବା, ବୁଝିହେଉଛି କି ନାହିଁ। ସେମିତି ଏ ବିନ୍ଦୁରୁ ଯଦି ଆମେ ଦୂରତା ଆଡ଼କୁ ଯିବା, ଏଟାକୁ ଆମେ S2 ନେବା। ସେମିତି ବି ବିନ୍ଦୁରୁ ସମୟ ଆଡ଼କୁ ଯିବା, ଏଟାକୁ ଆମେ କ'ଣ ନେବା, T2 ନେବା। ତାପରେ ଦେଖ ଏଇ ଦୁଇଟା କେଉଁଟା ମାନେ ଏ ହେଉଛି, ଏଇଟା ହେଉଛି ସମୟ ଦୂରତା ଗ୍ରାଫ, ତ ଏଟା ଆମେ କଲୁ ତୀର୍ଯ୍ୟକ ସରଳ ରେଖା ହେଲା କି ନାହିଁ। ତ ଆମେ ଯେତେ କରିବା କ'ଣ ହେବ ନା ଦେଖ, ଇଏ କ'ଣ ଅଛି, ଇଏ ଇଏ ହେଉଛି T1 T2, ଇଏ ହେଉଛି କ'ଣ, ଇଏ ହେଉଛି S1, ଇଏ ହେଉଛି S2 ଆମେ ନେଲେ। ତ ଏଟାକୁ ୱାଇ, ଏଟାକୁ ଆମେ ଏଇ କ'ଣ ମାନେ ଏ ବିନ୍ଦୁରୁ ଏକ୍ସ ରେଖା ସହ ସମାନ୍ତରିକ ରେଖା ଆମେ ଟାଣିଲୁ, ତାର ବି ବିନ୍ଦୁରୁ ୱାଇ ଅକ୍ଷ ସହ ସମାନ୍ତରିକ ରେଖା ଟାଣିଲୁ। ତାପରେ ଏମାନେ ପରସ୍ପରକୁ କେଉଁଠି ଛେଦ କଲେ, ମାନେ ପରସ୍ପରକୁ ସି ବିନ୍ଦୁଟାରେ ଛେଦ କଲେ। ତ ଦେଖ ବର୍ତ୍ତମାନ ତ୍ରିଭୁଜ ABCରେ, ଏଇ ତ୍ରିଭୁଜକୁ ଲକ୍ଷ, ତ୍ରିଭୁଜ ABCରେ କ'ଣ ନା AC ବ୍ୟବଧାନ, ACଟା କେଉଁଟା, ଏଇଟା ହେଉଛି AC କି ନାହିଁ, ଇଏ ହେଉଛି AC। ତ ଏଇ AC ବ୍ୟବଧାନ ହେଲା T2 - T1 ହବ କି ନାହିଁ, ଇଏ କେତେ ଅଛି, ଇଏ T2 ଅଛି କି ନାହିଁ, ଇଏ କେତେ ଅଛି, ଇଏ T1 ଅଛି। ତ ଦେଖ ଇଏ କେତେ ଅଛି, ଇଏ ହେଉଛି S2 ଅଛି, ଇଏ କେତେ ଅଛି, S1 ଅଛି। ତାମାନେ ଦେଖ ଏଇ ବର୍ତ୍ତମାନ ତ୍ରିଭୁଜ ଏଇ ABCଟାକୁ ଲକ୍ଷ୍ୟ କର, ତ ACର ବ୍ୟବଧାନ ମାନେ କ'ଣ, ଏସି ବ୍ୟବଧାନଟା କ'ଣ ହେବ, T1 - T2 ହବ କି ନାହିଁ, T1 - T2 ହବ, ସରି ଆମର T1 କହୁଛି, ଏଇଟା ଏଇଟା ସେକେଣ୍ଡଟା ବ୍ୟବଧାନ ମାନେ କ'ଣ ବର୍ତ୍ତମାନ ସ୍ଥାନଟା ବି ହବ, ତ ଏଇଟା T1 ଅଛି, ତ କେତେ ହବ ନା T2 - T1 ହବ, କେଉଁଟା ଏଇ ସମୟ ବ୍ୟବଧାନଟା। ଠିକ୍ ସେହିପରି ଦେଖ ଏଇ ଦୂରତା ବ୍ୟବଧାନଟା କେତେ ହବ, ଦୂରତା ବ୍ୟବଧାନଟା S2 - S1 ହବ କି ନାହିଁ, S2 - S1 ହବ, କେଉଁଟା ଡିଷ୍ଟାନ୍ସ, ବୁଝିଗଲା, ଇଏ ହେଉଛି ଟାଇମ୍, ହେଲା। ତ ଦେଖ ବର୍ତ୍ତମାନ ତ୍ରିଭୁଜ ABCରେ AC ବ୍ୟବଧାନ ମାନେ କେଉଁଟା, ଏଇଟା କ'ଣ ହେବ ନା T2 - T1 ହେଲା,
বুঝি হলা কি? তারপরে দেখো বর্তমান সে বিসি এইটা এটা কেতে হবো, তবে ফার্স্টটাকে তো হচ্ছে এস টু, এস টু মাইনাস এস ওয়ান হবো, বুঝি হলা কি? তারপর দেখো বেগো, তার মানে বেগো ভি সমান কোণ হবো, তো এটা দেখো দূরতা, দূরতা কেতে এস টু মাইনাস এস ওয়ান, মানে বিসি অবদানটা, বিসি অবদানটা কেতে এইটা এস টু মাইনাস এস ওয়ান কি নেই বাই কেতে হবো, এসি অবদানটা কেতে হবো না টি টু মাইনাস টি ওয়ান, বুঝি হলা? তো এইটা হচ্ছে বেগ, বুঝি হচ্ছি? ত্বরান্বিত গতি পাইঁ আমি সময় দূরতা গ্রাম মধ্যে অঙ্কন করিবা, গোটিয়ে গতিশীল কার প্রতি 2 সেকেন্ড অন্তরে অতিক্রম দূরত্বকে দর্শা যাইছি। তো দেখ কি দরকার নাই, কার অসম গতি কেবে দেখ আমি আলোচনা করে, সম বেগ যাচ্ছ কোন তির্যক সরল হল, সরল রেখা হল, দেখ গোটে কারটা অসম বেগরে যাব, মানে কোন সময় ব্যবধান জিরো, জিরো সময়ে কেতে গলা অতিক্রম জিরোর অছি, 2 সেকেন্ডে সে কেতে গলা না 1 কিলোমিটার গেলা, বুঝি হচ্ছে কি? 2 সেকেন্ডে কেতে গেলা 1 কিলোমিটার গেলা, 4 সেকেন্ডে 4 কিলোমিটার গেলা, 6 সেকেন্ডে 9 কিলোমিটার গেলা, আর না 8 সেকেন্ডে 16 গেলা, আর 10 রে 25 গেলা, আর 12 রে কেতে গেলা 36 গেলা। তো ইয়ে গোটে দেখো ইয়ে অসম বেগ হচ্ছে কি নাই, অসম বেগ হচ্ছে মানে তার গ্রাফটা কেমিতি হবো দেখো, ইয়ে হচ্ছে সময়টাকে নেলে 1 অক্ষরে, সেটা সেকেন্ড, এটা হচ্ছে দূরতা মিটরে, দেখো ইয়ে হচ্ছে অসম বেগরে গতিশীল বস্তু, দেখো ইয়ে গোটে সরল রেখা হচ্ছে কি সরল রেখা, ইয়ে তির্যক সরল রেখা হওনি, তার মানে ইয়ে অসম বেগরে গতি করছি কি না, অসম বেগরে গতি করছি, অসম বেগরে গতিশীল কারর সময় দূরতা গ্রাফ, বুঝি হলাম? তো দেখো এটা লেখা হয়েছি সমবেগরে গতিশীল বস্তুর সময় দূরতা গ্রাফ, তির্যক সরল রেখা হচ্ছিলা বেড়ে অসম বেগরে গতিশীল বস্তুর গ্রাফ কোন ভিন্ন হচ্ছে, সম বেগরে কোন তির্যক সরল রেখা হচ্ছে, ইয়ে কোন সরল রেখা হচ্ছে কি সরল রেখা হওনি। তো দেখো এবে আমি আলোচনা করিবা সময় পরিগ্রাফ গ্রাফ, ভেলোসিটি টাইম গ্রাফ, দেখো ইয়ে হচ্ছে কোন আমি নেলে আমি এটা দেখো সময় পরিগ্রাফ, সময় পরিবেগ গ্রাফরে সময়কু 1 অক্ষরে নেলে, সময়কু কোন নামে 1 অক্ষরে নেলে, এটা হচ্ছে কোন 1 অক্ষ কি নাই, আর ইয়ে কোন না ইয়ে হচ্ছে ওয়াই অক্ষ, আর পরিবেগ কু ভেলোসিটি কু আমি কোন সবুলে মনে রাখিথিবো সময়টা কু 1 অক্ষরে নেব, আর পরিবেগ দূরতা হেলা যাহা বি থিব বেগ এগা সব আমি কোন ওয়াই অক্ষরে নেব, পরিবেগ সবুদা ওয়াই অক্ষরে নেব। তো ইয়ে সমবেগরে গতিশীল কার সময় পরিবেগ, সমবেগরে গতি করুছি, তো দেখো ইয়ে গতি কলা মানে কোন হবো, ইয়ে যদি কারটা গতি করুছি এটি ধর সমবেগরে, তো দেখো এটা এটা কোন হবো, ইয়ে টি টু হবো, ইয়ে কোন সরি ইয়ে টি, ইয়ে টি ওয়ান হবো, যেহেতু প্রথমটা ইয়ে কোন হবো ইয়ে টি টু হবো, তো সেমিতি দেখো এটি কোন হবো সমবেগরে গতি, গতি এটা সময়টা, তো ইয়ে হচ্ছে কোন ইয়ে টি টু সময়ের কেতে দিলা টি ওয়ান সময়ের কেতে যাব, দেখো তাহলে যদি বস্তুটি সমবেগরে হলা, যদি বস্তুটি সমবেগরে গতি করতে তাহলে সময় পরিগ্রাফ গ্রাফ হলা, সময় পরিবেগ গ্রাফ সময় অক্ষরেখা সহ সমান্তর এক সরল রেখা হুয়ে, এর উচ্চতা সময় রেখা সহ পরিবর্তন হব না হলা, যেটা আমি পরিবর্তন হল না, সময় পরিগ্রাফ গ্রাফে কাটি স্থির পরিবেগ গতি করুছি, কিছু দরকার নাই, সময় পরিবেগ গ্রাফ সময় অক্ষরেখা মধ্যে সময়ের 2 প্রান্ত বিন্দু আবদ্ধ ক্ষেত্র ক্ষেত্রফল সেই সময় অন্তরালে বস্তুর বিস্থাপনের পরিমাণকে সূচাই থাকে। তবে কোন আমি জানলে না, যদি বস্তুটি সমবেগরে গতি করুথাই তাহলে পরিবেগ ও সময়ের গুণফল বিস্থাপনকে সূচাই, কেতবে সূচাইব না যদি বস্তুটি সমবেগরে গতি করুথিব, কারণ সমবেগরে যদি বস্তুটি গতি করুথিব তবে তার কোন হব, তার বিস্থাপন কেতে হবে না, সমপরিবেগ যদি, সমবেগরে যদি গতি করুছি, সমপরিবেগরে সরি সমপরিবেগরে যদি গতি করুছি তাহলে কোন হব, সমপরিবেগরে গতি করুথাই তাহলে পরিবেগ, সমপরিবেগরে গতি করুথাই তাহলে কোন হব, সমপরিবেগ গতি করুথিব তার তার পরিবেগ হেলা, যেটা ভেলোসিটি হেলা, পরিবেগ গুণ সহিত কোন না সময় হেলা গুণফলকে আমি কোন কইবা না বিস্থাপন কইবা, কোন কইবা না বিস্থাপন কইবা ডিসপ্লেসমেন্ট হেলা। তো ভেলোসিটি, ভেলোসিটি ইনটু টাইম হচ্ছে কোন ডিসপ্লেসমেন্ট, কেতবে না সম পরিবেগর যদি বস্তুটা গতি করুথিব, বুঝি হলা? দেখো সময় টি ওয়ান ও টি টু মধ্যে কাটি অতিক্রম করিথিবা দূরতা, দেখো এটা চিত্রটাকে লক্ষ্য কর, টি ওয়ান ও টি টু, ইয়ে হচ্ছে টি ওয়ান ইয়ে হচ্ছে টি টু, তো সমবেগরে গতি করুথিবা কারটি অতিক্রম দূরতা জানিবা পাই এ ও বি বিন্দুর 2টি এসি ও বিডি অঙ্কন কর, আমি এটা অঙ্কন করলে সমবেগরে গতি করছি, এসি ও বিডি অঙ্কন করা গলা, তারপরে দেখো যাহা এক্স অক্ষ রেখা কু যথাক্রমে সি ও ডি বিন্দুরে ছেদ কলা, এক্স অক্ষ কু সি বিন্দুরে আউ কোন না ডি বিন্দুরে ছেদ কলা, তারপরে দেখো এসি কিংবা বিডির উচ্চতা 40 কিলোমিটার পার আওয়ার কু সূচাউথিবা বেড়ে, 40 কিলোমিটার কোন ঘন্টা প্রতি 40 কিলোমিটার, যেহেতু কিলোমিটার পার আওয়ার হচ্ছে, মানে কোন ইয়ে 40 কিলোমিটার পার আওয়ার যাচ্ছি যে গাড়িটা হেলা পরিবেগকে সূচাউথিলা বেড়ে, এ বি কিংবা সিটির দৈর্ঘ্য এ টি টু মাইনাস টি ওয়ান হব কি না, এ বি আউ সিটির দৈর্ঘ্য কোন হব, ইয়ে যেহেতু ইয়ে টি ওয়ান ইয়ে কোন ইয়ে হচ্ছে টি ওয়ান কি নাই, তার মানে ইয়ে টি, ইয়ে টি ওয়ান ইয়ে টি টু মানে ইয়ে কেতে টোটাল দূরতা কোন টি টু মাইনাস টি ওয়ান হব কি নাই, সেমতি এ বিটা কোন হব টি টু মাইনাস টি ওয়ান, বুঝি হলা?
ସୂଚିତ କରୁଛି। କାର୍ଟି ଟି ଟୁ ମାଇନସ୍ ଟି ୱାନ୍ ସମୟ ଅତିକ୍ରମ ଦୂରତା ଗତିବେଳେ ଦୂରତା ପରିବେଗକୁ ଏସ୍ ଦ୍ୱାରା ପରିପ୍ରକାଶ କଲେ। ଦେଖ ଇଏ ଗୋଟେ ଏ ବି ସି ଡି ଗୋଟେ କ'ଣ, ଇଏ ଆୟତ କ୍ଷେତ୍ର କ୍ଷେତ୍ରଫଳ ହେଇଗଲା, ଇଏ ଗୋଟେ କ୍ଷେତ୍ରଫଳ। ଦେଖ ଆୟତ କ୍ଷେତ୍ର ଏ ବି ସି ଡି କ୍ଷେତ୍ର କ୍ଷେତ୍ରଫଳ କ'ଣ ହେବ, ଇଏ ଗୋଟେ ଆୟତ କ୍ଷେତ୍ର ହେଲା କି ନାହିଁ, ତାମାନେ ଦେଖ ଏ ବି ସି ଡି କ୍ଷେତ୍ର କ୍ଷେତ୍ରଫଳ କ'ଣ ଆମେ ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଦୈର୍ଘ୍ୟ କେତେ, ଏ ବି ଗୁଣନ ସି ଡି କହିପାରିବା। ଏ ବି ଗୁଣନ କ'ଣ, ଏ ବି ଗୁଣନ ଏ ସି ବା ହେଲା, ଏ ବି ସହିତ କିଏ ସମାନ, ଏ ବି ସହିତ ଆମର ସି ଡି ସମାନ। ଏ ବି ଗୁଣନ ଏ ସି କହିପାରିବା କିମ୍ବା ସି ଡି ଗୁଣନ ବି ଡି ବି କହିପାରିବା, ବୁଝିହେଲା କି ନାହିଁ। ଗୋଟେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଦେଖ, ତାମାନେ ଏସ୍ ହେଉଛି କ'ଣ ନା, ଏ ବି ସି ଡି କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଏ ସି ଗୁଣନ ବି ଡି। ଏ ସି କେଉଁଟା, ଏଇଟା ବି ଡି କ'ଣଟା, ବି ଡିଟା ହେଉଛି ସରି ଏ ସି ଗୁଣନ ସି ଡି, ଏ ସି ଗୁଣନ କ'ଣ ସି ଡି ଏଇଟା, କିମ୍ବା କହିପାରିବ ଏ ବି ଗୁଣନ ବି ଡି। ତ ଦେଖ ଏ ସି ଗୁଣନ ସି ଡି, ଏ ସିଟା କେତେ ନେଇଛେ ଆମେ, ଏ ସି ଦିଆହେଇଛି, ଦେଖ ଏ ସିଟା କେତେ, ଏ ଚାଳିଶ କିଲୋମିଟର ପର ଆୱାର କି ନାହିଁ, ଏ ସି ଜାଗାରେ ଆମେ ଚାଳିଶ କିଲୋମିଟର ପର ଆୱାର ଲେଖିଥିଲେ। ସିଟା କେତେ, ଏ ସିଟା କେତେ ବାର ଗତିରେ, ଟି ଟୁ ମାଇନସ୍ ଟି ୱାନ୍ କି ନାହିଁ, କି ପାଇଁ କାର୍ଟି କ'ଣ ସମପରିବେଗରେ ଗତି କରୁଛି। ତ କ'ଣ ହେବ, ଟି ଟୁ ମାଇନସ୍ ଇଏ କ'ଣ, ଇଏ ଟି ଟୁ, ଇଏ ହେଉଛି ଟି ୱାନ୍, ବୁଝି ହେଉଛି କି ନାହିଁ। ତାମାନେ ଏଇଟା ହେଉଛି ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା ନା, ଏ ସି ଗୁଣନ ବି ଡି, ଏ ସି ଗୁଣନ ବି ଡି ହେଲା କି ନାହିଁ। ତ ଏଇଟା କେତେ ପାଇଥିଲେ, ଟି ଟୁ ମାଇନସ୍ ଟି ୱାନ୍ ପାଇଥିଲେ, ଏଇଟା ପାଇଥିଲେ ଫର୍ଟି କିଲୋମିଟର ପାର୍ ଆୱାର ପାଇଥିଲେ। ଲେଖା ହେଇଛି ଏସି, ଏସିଟା କେତେ, ଫର୍ଟି କିଲୋମିଟର ପାୱାର ଆୱାର ଇଣ୍ଟୁ ସିଟା କେତେ ନା, ଟି ଟୁ ମାଇନସ୍ ଟି ୱାନ୍ ହେଲା ଆୱାର। ତ ଏଇଟା ଗୁଣନ କରିଦେବା କେତେ, ଫର୍ଟି ଗୁଣନ ଟି ଟୁ ମାଇନସ୍ ଟି ୱାନ୍ ହେଲା ଆୱାର, ଆୱାର କ୍ୟାନସଲ୍ ହେଇଗଲା କି ନାହିଁ, ଦେଖ ଏଜ୍ ଏଜ୍ କ୍ୟାନସଲ୍ ହେଇଗଲା। ତ କେତେ ହେଲା, ଫର୍ଟି, ଆଉ ଏଇଟା କ'ଣ ହେଲା, ଫର୍ଟି ଗୁଣନ ଟି ଟୁ ମାଇନସ୍ ଟି ୱାନ୍ କିଲୋମିଟର, ବୁଝିହେଲା। ତାମାନେ ହେଉଛି ଏ ବି ସି ଡି ଆୟତ କ୍ଷେତ୍ର କ୍ଷେତ୍ର କ୍ଷେତ୍ରଫଳଟା କେତେ ବାହାରିବ, ଏତିକି କ୍ଷେତ୍ର, ବୁଝିହେଲା। ତ ମନେକର ଗୋଟିଏ କାର ସଡ଼କ ପଥରେ ସମତରାନ୍ୱିତ ବେଗରେ ଗତି କରୁଛି, ପ୍ରତି 5 ସେକେଣ୍ଡରେ ତାର ପରିବାକୁ 5 ମିଟର ପର୍ ସେକେଣ୍ଡ ବା କିଲୋମିଟର ପର ଆୱାର ଏକକରେ ସାରଣୀରେ ଦିଆଯାଇଛି। ସେଟା ହେଉଛି କ'ଣ, ସଡ଼କ ପଥରେ ଗତି କରୁଛି ଆଉ ସବୁ ସମତରାନ୍ୱିତ ବେଗରେ ଗତି କରୁଛି, ହେଲା। ସମତରାନ୍ୱିତ ବେଗରେ ଗତି କଲା ମାନେ କ'ଣ ହେବ, ସେ ତିର୍ଯ୍ୟକ ସରଳରେଖା ହେବ କି ନାହିଁ, ଦେଖ ସରଳରେଖାରେ ତିର୍ଯ୍ୟକ ହେଇଛି, ଦେଖ ଏଠି ଜାଣିପାରୁଥିବ। ତ ସମତରାନ୍ୱିତ ବେଗରେ ଗତି କରୁଥିବା ହେଉଛି ଦେଖ ସମତରାନ୍ୱିତ, ବୁଝିଲେ। ସମତରାନ୍ୱିତ ବେଗରେ ଗତି କରୁଥିବା କାର ସମୟ ପରିବେଗ ଗ୍ରାଫ, ଏହି କାର ସମୟ ପରିବେଗ ଗ୍ରାଫକୁ ଧରିଛି ଦେଖ, ସମାନ ସମୟ ଅନ୍ତରାଳରେ, ସମାନ ସମୟ ଅନ୍ତରାଳରେ ପରିବେଗ ସମାନ ପରିମାଣରେ ପରିବର୍ତ୍ତିତ ହୋଇଛି, ତେଣୁ ଏହି ଦେଖ ଏହି ଗ୍ରାଫରୁ କାର୍ଟି କେତେ ଦୂର ହେଇଛି ଦରକାର ନାହିଁ, ତୁମେ ସବୁ ମନେ ରଖିଥିବ। ଯଦି ସମବେଗରେ ସମବେଗରେ ଗତି କରୁଥିବ ବୋଲେ ତାର ସରଳରେଖା, ତାର ଗତିଟା କ'ଣ ହେବ ନା, ତିର୍ଯ୍ୟକ ସରଳରେଖା ହେବ। ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷ ମଧ୍ୟରେ ଦୁଇଟି ସମୟ ମୁହୂର୍ତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ରଫଳ କମା କାର୍ଟି ଅତିକ୍ରାନ୍ତ କରିଥିବା ମୋଟ ଦୂରତାକୁ ବୁଝାଏ, ତେଣୁ କାର୍ଟି ଅତିକ୍ରାନ୍ତ କରୁଥିବା ଦୂରତା ଏ ସମୟ ପରିବେଗ ଗ୍ରାଫ ଏ ବି ସି ଡି କ୍ଷେତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ଲକ୍ଷ୍ୟ କରୁଛି ଯେଉଁଟାକୁ କ'ଣ ଦେଇଛି ଦେଖ, ଏଇଠି ସମୟରେ ଗତି କରୁଛି ମାନେ ଆମେ ତାର କ୍ଷେତ୍ରଫଳ କେମିତି ପାରିବ ନା, ଦେଖ ଏଇଠି ଏ ବି ସି ଡି, ଇଏ ଗୋଟେ କ'ଣ, ଏ ବି ସି ଗୋଟେ, ଇଏ ଗୋଟେ ତାର କ୍ଷେତ୍ରଫଳ, ଇର ବର୍ଗକ୍ଷେତ୍ର ହେଇଯିବ, ପୁଣି ଏ ତା ତ୍ରିଭୁଜର କ୍ଷେତ୍ରଫଳ ମିଶେଇଲେ କ'ଣ ହେବ, ଏ ବି ସି ଡି ଇର କ୍ଷେତ୍ରଫଳ ବାହାରିଯିବ, ବୁଝୁଛି କି। ତ ସମତରାନ୍ୱିତ ବେଗରେ ଯଦି ବସ୍ତୁଟି ଗତି କରୁଥିବ ବୋଲେ କ'ଣ, ତିର୍ଯ୍ୟକ ସରଳ ରେଖା ହେବ, କିମ୍ବା ଦେଖ ଏ ପରିବେଗ ସମୟ ଗ୍ରାଫ ଦେଇଛି ଏଠି ଦେଖ, ତାମାନେ ଲେଖିଛି ତ କ'ଣ, ଦୂରତା ଏସ୍ ସମୟ ପରିବେଗ ଗ୍ରାଫ ଏ ବି ସି ଡି ଇ କ୍ଷେତ୍ର କ୍ଷେତ୍ରଫଳ ସଙ୍ଗେ ସମାନ ହେବ। ତେବେ ଏ ସମାନ କ'ଣ, ଏ ବି ସି ଡି ଇ କ୍ଷେତ୍ରର କ୍ଷେତ୍ରଫଳ, ତାହେଲେ କ'ଣ ହେବ, ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯୁକ୍ତ ଏ ଡି ଇ, ହେଲା, ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେବ କି ନାହିଁ, ସେଟା ଦେଖ ଏ ବି ସି ଡି କ୍ଷେତ୍ର କ'ଣ ଦିଏ, ସେଟା ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେବ, ବୁଝିହେଲା କି ନାହିଁ। କିମ୍ବା ଦେଖ ଏ ବି ସି ଡି ଆୟତ କ୍ଷେତ୍ର କହିପାରୁ ନା, ହେଉଛି ଏ ବି ସି ଡି ଆୟତ କ୍ଷେତ୍ର କ୍ଷେତ୍ରଫଳ ଯୁକ୍ତ ତ୍ରିଭୁଜ ଏ ଡି ଇର କ୍ଷେତ୍ରଫଳ, ହେଲା। ତ ସେଟା ବର୍ଗକ୍ଷେତ୍ର କହିବନି, ସେଟା କ'ଣ ନା, ଗୋଟେ ଆୟତ କ୍ଷେତ୍ର କହୁଛି, ହେଲା, ଯେହେତୁ ଚିତ୍ରଟା ମାଧ୍ୟମରେ ଦେଇଛି ଯାହାରେ ଦେଖାଯାଉଛି କ'ଣ ବର୍ଗକ୍ଷେତ୍ର ଭଳିଆ, କିନ୍ତୁ ଏଟା କ'ଣ ଗୋଟେ ଆୟତ କ୍ଷେତ୍ର କହୁଛି ଯେ ଏ ବି ସି ଡି ଗୋଟେ ଆୟତ କ୍ଷେତ୍ର କ୍ଷେତ୍ରଫଳ ଯୁକ୍ତ ଏ ଡି ଇ ତ୍ରିଭୁଜର କ୍ଷେତ୍ରଫଳ କଲେ କ'ଣ ହେବ, ଏ ବି ସି ଡି ଇର କ୍ଷେତ୍ରଫଳ, ବୁଝି ହେଉଛି କି ନାହିଁ। ତ ଦେଖ ଆମର ତାର କ୍ଷେତ୍ରଫଳ କ'ଣ ବାହାରିବ ନା, ଏ ବି ଗୁଣନ, ଏ ବି ଗୁଣନ, ଏଇଟା ଏ ବି ଗୁଣନ କ'ଣ ହେବ, ବି ସି ହେବ କି ନାହିଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଏ ବି ଗୁଣନ ବି ସି, ତାର କ୍ଷେତ୍ରଫଳ ବାହାରିଯିବ କାହାର, ଏ ବି ସି ଡି ଆୟତ କ୍ଷେତ୍ର କ୍ଷେତ୍ରଫଳ, ପୁଣି ତ୍ରିଭୁଜର କ୍ଷେତ୍ରଫଳ ବାହାରିବା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି କିଏ, ଭୂମି ଧର ହେଉଛି ଏଠି ଇଡି, ଉଚ୍ଚତା କିଏ, ଉଚ୍ଚତା ହେଉଛି ଇଡି, ହେଲେ କାହା ନା, ଏ ବି ସି ଡି ଇର କ୍ଷେତ୍ରଫଳ ବାହାରିଯିବ, ବୁଝିହେଲା। ତ ଦେଖ ଏ ସମୟ ଆଉ ପରିବେଗ ଯଦି ଗ୍ରାଫ ଆମେ ନେବା, ଏ ସମୟ ପରିବେଗ ଗ୍ରାଫରେ ସମୟଟାକୁ ସବୁ 1 ଅକ୍ଷର ନେବା, ପରିବେଗକୁ 1 ଅକ୍ଷର ନେବା, ଦେଖ ନେଲା ମାନେ କ'ଣ ହେଉଛି, ଇଏ କ'ଣ, ଏ ତ ସମୟ ପରିବେଗ ଯଦି ଯିବ ହେଲା, ପରିବେଗ ମାନେ ସମାନ ବା ସମତରାନ୍ୱିତ ବେଗରେ ଯିବ ବୋଲି କ'ଣ, ତିର୍ଯ୍ୟକ ସରଳ ରେଖା ହେଉଛି, କିନ୍ତୁ ଦେଖ ଯଦି ଆମେ ଅସମତରାନ୍ୱିତ ଯଦି ଗତିଶୀଳ ବସ୍ତୁର ସମୟ ପରିବେଗ ଗ୍ରାଫ, ହେଲେ କ'ଣ ହେବ, ଇଏ ଗୋଟେ ଇଏ କ'ଣ ହେଉଛି, ଅସମବେଗ ଯାଉଛି ମାନେ ହେଲା ଅସମତରାନ୍ୱିତ ଗତିଶୀଳ, ତାର ଗତି ସବୁ ଯାଉଛି, ପୁଣି ଆଉଥରେ କମୁଛି, ପୁଣି ବଢ଼ୁଛି, ପୁଣି କମୁଛି, ଏଇ ହେଉଛି ତାର ସମୟ
ପରିବେଗର ହେଉଛି ଅସମ ତ୍ୱରାନ୍ୱିତ ଗତିଶୀଳ ବସ୍ତୁର ପରିବେଗ ଗ୍ରାଫ ହେଲା। ଆଉ ଦେଖ ଅସମ ତ୍ୱରାନ୍ୱିତ ଗତି କ୍ଷେତ୍ରରେ ସମୟ ପରିବେଗ ଗ୍ରାଫରେ ଯେକୌଣସି ଆକୃତି ହୋଇପାରେ। ସମୟ ପରିବେଗ ଗ୍ରାଫରେ ବସ୍ତୁର ପରିବେଗ ସମୟ ଅନୁସାରେ ହ୍ରାସ ପାଇଛି। ସମୟ ଅନୁସାରେ ସମୟ ପରିଗ୍ରାଫରେ ବସ୍ତୁର ପରିବେଗ ସମୟ ଅନୁସାରେ ହ୍ରାସ ପାଇଛି। ବସ୍ତୁ ଅସମ ପରବର୍ତ୍ତୀ ପରିବେଗରେ ଗତି କରିଛି, ଉଭୟ ଗ୍ରାଫ ଅନୁଯାୟୀ କିଛି ଦରକାର ନାହିଁ ହେଲା। ତ ଦେଖ ଏବେ ଆମେ ଆଲୋଚନା କରିବା ଲେଖିକ ପଦ୍ଧତିରେ ଗତି ସମୀକରଣ ଗୁଡ଼ିକର ବିପତ୍ତି। ଦେଖ ଗତି ସମୀକରଣ ହେଉଛି ତିନିଟି ଉପାୟ। ଗୋଟେ ହେଉଛି ମନେକର ଗୋଟିଏ ବସ୍ତୁକୁ ସରଳରେଖାରେ ସମତରଣରେ ଗତି କରୁଛି, ସେହି ସରଳରେଖାରେ ଗୋଟିଏ ବିନ୍ଦୁରୁ ବାହାରି ଟି ସମୟ ପରେ ଆଉ ଗୋଟିଏ ସ୍ଥାନରେ ପହଞ୍ଚିଲା। ଯଦି କେତେବେଳେ ନା ୟୁଟା ହେଉଛି କ'ଣ ବସ୍ତୁର ପ୍ରାରମ୍ଭିକ ପରିବେଗ, ମୁଁ କହିଛି ସବୁବେଳେ ଏଟା କେତେବେଳେ ନା ଟି ହେଉଛି ଜିରୋ ସମୟରେ, ଆଉ ଭିଟା କ'ଣ ବସ୍ତୁର ହେଉଛି ଅନ୍ତିମ ପରିବେଗ ହେଲା ଟି ସମୟରେ, ଆଉ ଟିଟା ହେଉଛି ଗତି କରୁଥିବା ସମୟ ମଧ୍ୟ, ଏଟା ହେଉଛି ବସ୍ତୁର ତ୍ୱରଣ, ଏସ୍ଟା ହେଉଛି କ'ଣ ଟି ସମୟ ମଧ୍ୟରେ ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା। ତମାନେ ଗତି ସମୀକରଣ ହେଲା ସମତରଣରେ ଗତି କରୁଥିବା ବସ୍ତୁର ସମୟ, ସରଳ ରେଖା ହେଲା କି ନାହିଁ ତ ଦେଖ ସେ ବିଷୟରେ ମାନୁଛନ୍ତି। ଆଉ ଦେଖ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ତିନୋଟି ସମୀକରଣ ମାଧ୍ୟମରେ ପ୍ରକାଶ କରିହେବ, ଏମାନଙ୍କୁ ଗତି ସମୀକରଣ କୁହାଯାଏ। ତ ଗତି ସମୀକରଣ ଗୁଡ଼ିକ ହେଲା କ'ଣ ନା ଏଇ ତିନିଟା, ଗୋଟେ ହେଉଛି ଫାଷ୍ଟ ଗତି ସମୀକରଣ କିଏ ଭି ସମାନ, ଭି ସମାନ କ'ଣ ହେଲା ଫାଷ୍ଟ ଗତି ସମୀକରଣ ହେଉଛି ଭି ସମାନ ୟୁ ପ୍ଲସ୍ ଏ ଟି, ବୁଝିଗଲା। ଦ୍ୱିତୀୟ ସମୀକରଣଟା କ'ଣ ଏସ୍ ସମାନ କ'ଣ ନା ୟୁ ଟି ହେଲା ପ୍ଲସ୍ ହାଫ୍ ଏ ଟି ସ୍କୋୟାର, ହାଫ୍ ଏ ଟି ସ୍କୋୟାର, ବୁଝିଗଲା। ତାପରେ ଦେଖ ଥାର୍ଡ଼ଟା କ'ଣ ଅଛି ନା ଟୁ ଏ ଏସ୍ ସମାନ ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର, ବୁଝିହଉଛି। ତ ଦେଖ ଏଠି ଆମର ଭିଟା କ'ଣ, ଭିଟା ହେଉଛି ଆମର ଅନ୍ତିମ ପରିବେଗ କହିପାରିବା, ତାକୁ ଭିଟା କ'ଣ ନା ଭିଟା ହେଉଛି ବସ୍ତୁର ଅନ୍ତିମ ପରିବେଗ, ଆଉ ୟୁଟା କ'ଣ ନା ବସ୍ତୁର ପ୍ରାରମ୍ଭିକ ପରିବେଗ, ଏଟା ହେଉଛି ତରଣ, ଟିଟା ହେଉଛି ସମୟ, ବୁଝିହେଲା। ଫାର୍ଷ୍ଟଟା କହିଦେଲି, ଏସ୍ଟା ଦେଖ ଏସ୍ଟା କ'ଣ ହେଉଛି, ଏସ୍ଟା ହେଉଛି ବସ୍ତୁ ଦ୍ୱାରା ଅତିକ୍ରାନ୍ତ କରିଥିବା ଦୂରତା, ଆଉ ୟୁଟା ହେଉଛି ପ୍ରାରମ୍ଭିକ ପରିବେଗ, ଆଉ ଟିଟା ହେଉଛି ସମୟ, ହାଫ୍ ଏ ଟି ସ୍କୋୟାର, ଏଟା ହେଉଛି ତରଣ, ଟି ସ୍କୋୟାର ହେଉଛି ସମୟ, ଟୁ ଏସ୍ ଏଟା କ'ଣ ତରଣ, ଏସ୍ଟା ହେଉଛି ଅତିକ୍ରାନ୍ତତା, ଭି ହେଉଛି ଅନ୍ତିମ ପରିବେଗ, ୟୁ ହେଉଛି ପ୍ରାରମ୍ଭିକ ପରିବେଗ। ତ ଏହି ସମୀକରଣ ଗୁଡ଼ିକ ମଧ୍ୟ ଲେଖିକ ପଦ୍ଧତିରେ ବିପୁତି କରାଯାଇପାରିବ, ସେ ବିଷୟ ଦେଖ। ଏବେ ଆମେ ଆଲୋଚନା କରିବା ଗତିର ପ୍ରଥମ ସମୀକରଣ ବା ପ୍ରଥମ ଗତି ସମୀକରଣ। ଆଉ ପ୍ରଥମ ଗତି ସମୀକରଣଟାକୁ ମୁଁ ଦେଖିଥିବ, ଏଇଟା ସମୟ ପରିବେଗ ସମ୍ପର୍କିତ ସମୀକରଣ। ପ୍ରଥମ ଗତି ସମୀକରଣଟା କ'ଣ ନା ସମୟ ପରିବେଗ ସମ୍ପର୍କିତ ହେଲା ସମୀକରଣ। ତ ମନେ ରଖିଥିବ ପ୍ରଥମ ଗତି ସମୀକରଣଟା ମାନେ ସମୟ ଆଉ ପରିବେଗକୁ ଆଧାର କରିକି ପ୍ରଥମ ଗତି ସମୀକରଣଟା ହେଇଛି। ଦେଖ ମନେକର ଗୋଟିଏ ବସ୍ତୁ ଏକ ସରଳରେଖାରେ ସମତରଣରେ ଏରେ ଗତି କରୁଛି ଆରମ୍ଭରେ, ଅର୍ଥାତ୍ ଟି ସମାନ, ଯେତେବେଳେ ସମତ ଗୋଟେ ବସ୍ତୁଟା ସରଳରେଖାରେ ସମତରଣରେ ଗତି କରିବ ହେଲା, ସମତରଣ ତରଣ ମାନେ କ'ଣ, ଏ ସମତରଣ ଯେତେବେଳେ ଗୋଟେ ବସ୍ତୁଟା ଗତି କରିବ, ଗୋଟେ ସରଳରେଖାରେ ଧର ଗତି କରୁଛି ଗୋଟେ ବସ୍ତୁଟା ହେଲା, ଏ ସରଳରେଖାରେ ଗତି କଲା ମାନେ ସେ କ'ଣ ହବ ନା, ଯେତେ ସମୟଟା କ'ଣ ଟି, ଟିଟା କେତେ ଜିରୋ ଥିବ କି ନାହିଁ, ଗତି କରିବା ଷ୍ଟାର୍ଟ କରିବ ତାର ସମୟଟା କେତେ ଜିରୋ, ଜିରୋ ସମୟ ତାର ପ୍ରାରମ୍ଭିକ ପରିବେଗଟା କେତେ ହବ, ଜିରୋ ହବ କି ନାହିଁ, ସେତେବେଳେ ଟି ସମାନ ଜିରୋ ହେଲା ମାନେ ସମୟଟା କେତେ ଜିରୋ ଥିବ, ସେ ସମୟରେ ତାର ପ୍ରାରମ୍ଭିକ ପରିବେଗ କ'ଣ ଥିବ, ପ୍ରାରମ୍ଭିକ ପରିବେଗ ୟୁ ଥିବ, କି ପାଇଁ ନା ସେ ଟି ସମୟ, ସମୟ କିଛି ହେଇଛି କି ଜିରୋ, ମାନେ ଏଟା ପ୍ରାରମ୍ଭିକ ବେଗ ବି କେତେ ନା ୟୁ, ୟୁଟା କେତେ ଜିରୋ ଥିବ କି ନା, ପ୍ରାରମ୍ଭିକ ବେଗ ମାନେ କିଛି ଗତି କରିବା ଆରମ୍ଭ କରିଛି କରିନି, ତା ମାନେ ଟି ସମାନ ଜିରୋ ସମୟ ବେଳେ ତାର ପ୍ରାରମ୍ଭିକ ବେଗଟାକୁ ଆମେ କ'ଣ ନେବା, ୟୁ ନେବା, ଟି ସମୟ ପରେ ତାର ଅନ୍ତିମ ପରିବେଗ, କିଛି ସମୟ ପରେ ଦେଖ ଇଏ ହେଉଛି କ'ଣ ଟି ସମୟ ଅଛି, ତ ଏଇଟା ସମୟଟା ଧର କିଛି ନାହିଁ ମାନେ ଜିରୋ ଅଛି, ତା ମାନେ ଏ ବସ୍ତୁଟା ଗତି କରିବା ଆରମ୍ଭ କରିଛି, ଗତି କରିବା ଆରମ୍ଭ କରିନି, ଯଦି ଟି ସମୟ, ସମୟ ଯଦି ଜିରୋ ତାହେଲେ ବସ୍ତୁଟା କ'ଣ ୟୁରେ ଅଛି କି ନାହିଁ, ତାକୁ ଆମେ ପ୍ରାରମ୍ଭିକ ବେଗଟାକୁ ହିଁ ନେବା। ଧର ଟିଟା ଟି ମାନେ କିଛି ସମୟ ମଧ୍ୟରେ, ଧର ଟିଟା ଆମେ ଟି ହେଲା ମାନେ ଇଏ ଗୋଟେ କ'ଣ ବସ୍ତୁଟା ସେ ଗତି କରିଛି, ତା ମାନେ ସେ ଗୋଟେ ଅନ୍ତିମ ପରିବେଗରେ ପହଞ୍ଚିଯାଇଛି, ମନେକର ଏଇଟା ହେଉଛି ଅନ୍ତିମ ପରିବେଗ, ଏଇଟା ହେଉଛି କ'ଣ ଭି, ତା ମାନେ ଟିଟା ଗୋଟେ କିଛି ସମୟ ଥିବ ନା, କିଛି ସମୟ ମଧ୍ୟରେ ସେ କ'ଣ ସେ ତାର ଅନ୍ତିମ ପରିବେଗ ହାସଲ କରିଛି। ତ ଦେଖ ଟି ସମାନ ଜିରୋ ସମୟ ବେଳେ ତାର ପ୍ରାରମ୍ଭିକ ପରିବେଗ ୟୁ, ଟି ସମୟ ପରେ ତାର ଅନ୍ତିମ ପରିବେଗ ଭି, ଟି ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା କିଛି ଦୂରତା ସେ ଅତିକ୍ରମ କରିଛି କି ନାହିଁ, ଦେଖ ଇଏ ହେଉଛି ଟି ଯେତେବେଳେ ସମୟ ଜିରୋ ଥିଲା ତାର ପ୍ରାରମ୍ଭିକ ବେଗ କେତେ ଥିଲା, ୟୁ ଥିଲା କି ନାହିଁ, ଯେତେବେଳେ ଏଇଟା ଅନ୍ତିମ ପରିବେଗ ଭିରେ ପହଞ୍ଚିଲା, ଟି ସମୟରେ କିଛି ସମୟ ନେଇଛି କି ନାହିଁ, ତା ମାନେ ଏଠୁ କେତେ କିଛି ଦୂରତା କିଛି ଯାଇଛି କି ନାହିଁ, ମାନେ କିଛି ଡିଷ୍ଟାନ୍ସ ସେ ଅତିକ୍ରମ କରିଛି କି ନାହିଁ, ହଁ ଡିଷ୍ଟାନ୍ସ କିଛି ଅତିକ୍ରମ କରିଛି, ବୁଝିହେଉଛି କି ନାହିଁ, ତା ମାନେ ଦେଖ ଟି ସମୟ ମଧ୍ୟରେ ଅତିକ୍ରାନ୍ତ ଦୂରତା ହେଉଛି ଏସ୍, ସେଟାକୁ ଆମେ କ'ଣ ନେବା ଏସ୍ ଦୂରତାଟାକୁ ହେଲା। ତ ଦେଖ ଏକ୍ସ ଅକ୍ଷ ରେଖାରେ ସମୟକୁ ଏବଂ ୱାଇ ଅକ୍ଷ ରେଖାରେ ପରିବେଗକୁ ଦର୍ଶାଯାଇଛି ହେଲା। ତ ଚିତ୍ର ଏକ୍ସ ଅକ୍ଷ ରେଖାରେ କ'ଣ ନେବ, ସବୁବେଳେ ସମୟକୁ ନେବ, ୱାଇ ଅକ୍ଷରେ ନେବ ପରିବେଗକୁ। ତ ଦେଖ ଏଠି ଏ ବିନ୍ଦୁ ଚିତ୍ରଟାକୁ ଦେଖ ଏମିତି କରିଦେବ ହେଲା, ଚିତ୍ରଟାକୁ ଡାଇଗ୍ରାମଟା କରିଦେବ, କ'ଣ ଏଠି ସମୟ ଅକ୍ଷର ନେବ, ଏଟାକୁ କ'ଣ ନେବ, ଏଠି ହେଉଛି ୱାଇ ଅକ୍ଷର ନେବ, ଏ ହେଉଛି କ'ଣ ଏକ୍ସ ଅକ୍ଷ, ତ ଇଏ ହେଉଛି କ'ଣ ସମୟ ଯିବ, ଇଏ ହେଉଛି କ'ଣ, ଇଏ ହେଉଛି ଆମର ଦୂରତା ଯିବ, ବୁଝିଗଲା କି ନାହିଁ। ତ ଦେଖ ଟି ଯେତେବେଳେ ଏ ହେଉଛି କ'ଣ, ଏଠି ଏ ଗୋଟେ ବିନ୍ଦୁ ନେବା, ଦେଖ ଟି ସମାନ ଜିରୋ ସମୟରେ ବସ୍ତୁର ପ୍ରାରମ୍ଭିକ ଅବସ୍ଥାନ ଏବଂ ନିର୍ଦ୍ଦେଶକ ଜିରୋ ମାନେ ଜିରୋ ଆଉ ୟୁ ଥିବ ହେଲା,
ତେତେବେଳେ ଏ ବିନ୍ଦୁ ଟି ସମାନ ଜିରୋରେ ବସ୍ତୁର ପ୍ରାରମ୍ଭିକ ଅବସ୍ଥାନ ଏବଂ ଏହା ନିଶଙ୍କ ଜିରୋ ୟୁ ବି ବିନ୍ଦୁ ଟି ସମାନ ଟି ସମୟରେ ତାର ବସ୍ତୁର ଅନ୍ତିମ ଅବସ୍ଥାନ କେତେ ହେବ ନା ପି ଟି ଭି ହେବ, କାରଣ ଭିଟା ହେଉଛି କ'ଣ, ଭିଟା ହେଉଛି ଅନ୍ତିମ ପରିବେଗ। ଆଉ ଯେତେବେଳେ ଆମର ପ୍ରାରମ୍ଭିକ ପରିବେଗ ମାନେ କ'ଣ, ଏଟା ସମୟ ଜିରୋ ଥିଲା ମାନେ ତାର ପ୍ରାରମ୍ଭିକ ପରିବେଗ କ'ଣ ୟୁ ଥିଲା, ଯେତେବେଳେ ସମୟ ହେଇଗଲା ଟି ସେତେବେଳେ ପ୍ରାରମ୍ଭିକ ଅନ୍ତିମ ବେଗ କ'ଣ ହେଇଗଲା, ଅନ୍ତିମ ବେଗ ଭି ହେଇଗଲା। ତେଣୁ ବସ୍ତୁଟି ସମୟ ପରିବେଗରେ ଗତି କରୁଥିବାରୁ ସମୟ ପରିବେଗ ଗ୍ରାଫକୁ ଏ ବି ସରଳରେଖା ଦ୍ୱାରା ଦର୍ଶାଯାଇଛି। ଗତି ସମୀକରଣ ପାଇଁ ବି ବିନ୍ଦୁରୁ ଏକ୍ସ ଅକ୍ଷ ରେଖା ପ୍ରତି ଏକ ଲମ୍ବ ବିସ୍ତରଣ ଦରକାର ନାହିଁ, ଏଇଟା ହେଉଛି କି ଗୋଟେ ଚିତ୍ର ମାଧ୍ୟମରେ ତୁମେ ଏଟାକୁ ପ୍ରକାଶ କରିବ। ହେଲା, ଗତି ସମୀକରଣ ପାଇଁ କ'ଣ କହିଛି, ଗତି ସମୟ ପାଇଁ ନିର୍ଣ୍ଣୟ ପାଇଁ ବି ବିନ୍ଦୁରୁ ଏକ୍ସ ଅକ୍ଷ ରେଖା ପ୍ରତି ବିସି ଲମ୍ବ ଟାଣ। ତାପରେ କ'ଣ କହିଛି, ଦେଖ ବି ଲମ୍ବ ଟାଣିଲା ପରେ ଯାହା ଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଅଙ୍କିତ ଏ ଡି ସମାନ୍ତର ଏବଂ ବିସିକୁ ଡି ବିନ୍ଦୁରେ ଛେଦ କରିବ। ଚିତ୍ରଟା ଏମିତି ଅଙ୍କନ କରିବ। ହେଲା, ଅଙ୍କନ କରିସାରିଲା ପରେ କ'ଣ କରିବ ନା, ଏଠି ହେଉଛି ଆମର ଜିରୋ ନେବ, ଏଠି ନେବ, ଏଠି କ'ଣ, ଇଏ ହେଉଛି ଧର ଏ ବିନ୍ଦୁ ହେଉଛି ଟି ସମାନ ଜିରୋ, ଏଇଟା ଏ ବିନ୍ଦୁ ଯଦି ଆମେ ନେବା ଟି ସମାନ ଜିରୋ ହେବ। ତାପରେ କ'ଣ ହେବ, ସହ ପରିବେଗର ପରିବର୍ତ୍ତନ ହେଉଛି। ହେଲା, ତାମାନେ ଏଠି ଯଦି ଆମେ ଏ ବିନ୍ଦୁ ସହ ଟି ସମାନ ଜିରୋ ସମାନ ନେବା, ତ ବସ୍ତୁର ପ୍ରାରମ୍ଭିକ ଅବସ୍ଥାନ ନିର୍ଦ୍ଦେଶାଙ୍କ ଜିରୋ ୟୁ ହେବ ଏବଂ ଟି ବିନ୍ଦୁ ସହ କ'ଣ ହେବ ନା ଟି ବିନ୍ଦୁ ଟି ସହ ହେବ। ଏଇଟା ଆମେ ଫାର୍ଷ୍ଟରେ କ'ଣ ନେବା, ଏଇଟା ଏକ୍ସ ଅକ୍ଷ ରେଖାରେ ସମୟ ନେବ, ଏଇଟା ସମୟ ନେବ, ଇଏ ନେବ ପରିବେଗ, ବୁଝି ହେଉଛି କି ନାହିଁ। ତ ପରିବେଗ ନେବ, ନେଇ ସାରିଲା ପରେ ଇଏ ହେଉଛି ପରିବେଗ, ବୁଝିଗଲା। ତାପରେ ଦେଖ କହିଛି କ'ଣ ନା, ଏଇଟା କ'ଣ ନେବ, ଏ ଯେହେତୁ ଏ ବିନ୍ଦୁ ମନେକର ଏଠି ହେଉଛି ଏ ବିନ୍ଦୁ, ଚିତ୍ରଟାକୁ ଭଲସେ ଦେଖ କରିଦେଉଛି ଏଠି ଆଉଥରେ। ହେଲା, ଇଏ ଦେଖ ଇଏ ନେଲ କ'ଣ, ଏ ହେଉଛି ଅ ବିନ୍ଦୁ, ଏ ହେଉଛି ଆମେ ନେବା କ'ଣ ଏଠି ଧର ଏକ୍ସ, ଏଟା ହେଉଛି ୱାଇ। ହେଲା, ୱାଇ ଅକ୍ଷ ରେଖା। ତାପରେ କ'ଣ କହିଛି ନା, ଟି ସମାନ ଜିରୋ ବେଳେ କ'ଣ କହିଛି, ମନେକର ଏଇଠି ହେଉଛି ଗୋଟେ ବିନ୍ଦୁ ନେବା, ଏ ବିନ୍ଦୁ ନେବା, ଟି ସମାନ ଜିରୋ, ଏଇଟା ଟିଟା କେତେ ଅଛି, ଜିରୋ ଅଛି, ଆଉ ଏଇଟା ହେଉଛି ପ୍ରାରମ୍ଭିକ ବର୍ଗ ୟୁ ଅଛି। ତାପରେ ଗଲାବେଳେ କ'ଣ ହେଉଛି ନା, ବସ୍ତୁର ପ୍ରାରମ୍ଭିକ ଅବସ୍ଥାନ ଏବଂ ନିର୍ଦ୍ଦେଶାଙ୍କ ଜିରୋ ଆଉ ୟୁ ଏବଂ ବି ବିନ୍ଦୁ ଟି ସମୟରେ, ମନେକର ବି ବିନ୍ଦୁଟା କି ଇଏ ନେବା ହେଉଛି ବି ବିନ୍ଦୁ। ହେଲା, ତ ଏଇଟା କେତେ ଯିବ, ଇଏ ଟି ଆଉ ସମୟ ନେଇଛି କିଛି, ଆଉ କ'ଣ ନା ଅନ୍ତିମ ପରିବେଗରେ ପହଞ୍ଚି ଯାଇଛି। ତାପରେ କହିଛି ବସ୍ତୁର ଅନ୍ତିମ ଅବସ୍ଥାନ ଏହାର ନିର୍ଦ୍ଦେଶାଙ୍କ ଟି ଭି, ବସ୍ତୁଟି ସମୟ ପରିବେଗରେ ଗତି କରୁଥିବାରୁ ସମୟ ପରିବେଗ ଗ୍ରାଫ ଏ ବି ସରଳରେଖା ଦ୍ୱାରା ରହିଛି। ସମୟ ବେଗରେ ଗତି କରୁଛି ମାନେ ସବୁବେଳେ କ'ଣ, ସରଳରେଖା ଗୋଟେ ହେବ, ସରଳରେଖା ହେବ କି ନାହିଁ। ତାହେଲେ ଗତି ସମୀକରଣ ନେବା ପାଇଁ ବି ବିନ୍ଦୁରୁ ଏକ୍ସ ଅକ୍ଷ ରେଖା ପ୍ରତି ଏକ ଲମ୍ବ ଟାଣ, ଲମ୍ବ ଆମେ ଟାଣିଦେଲେ, ଟାଣିଲା ପରେ ଏ ବିନ୍ଦୁରୁ ଏକ୍ସ ଅକ୍ଷ ରେଖା ପ୍ରତି, ଏ ବିନ୍ଦୁରୁ ଆମର କ'ଣ ନା ଏକ୍ସ ଅକ୍ଷ ରେଖା ପ୍ରତି ଏକ ଏକ୍ସ ଅକ୍ଷ ରେଖା ପ୍ରତି ଅଙ୍କିତ ଏ ଡି ସମାନ୍ତର, ମାନେ ଯେଉଁ ଅଙ୍କିତ ଗୋଟେ କ'ଣ ଏ ଡି ସମାନ୍ତର କରିଦେବା ଆମେ, ତାହେଲେ ଆମର ସମାନ୍ତର ହେଲା। ଏ ଡି ସମାନ୍ତର କାହା ସହିତ ହେଲା, ଏଇଟା ବଡ଼ ସମାନ୍ତର ହେଇଥିଲା, ସମାନ୍ତର ହେଲା ଏଇଟା ସି ଧର ନାମ ହେଇଥିଲା, ହେଲା, ଓ ସି ସହିତ ସମାନ୍ତର ହେଲା କି ଏ ଡି ହେଲା। ତ ବିସିକୁ ଡି ବିନ୍ଦୁରେ ଛେଦ କରିବ, ବିସିକୁ ଆମର କ'ଣ ଡି ବିନ୍ଦୁରେ ଛେଦ କଲା କି ନାହିଁ, ତ ଦେଖ ଛେଦ କରିସାରିଲା ପରେ ଆଉ କ'ଣ ହେବ ନା, ଦେଖ ଚିତ୍ର ଅନୁସାରେ ତାର ମାନେ ଦେଖ ଏଠି ଓ ଏଟା କ'ଣ, ଏଇଟା ଏ କି ନାହିଁ, ଏଟା କେତେ ଜିରୋ ଆଉ ୟୁ, ତାମାନେ ଓ ଏଟା ସମାନ କ'ଣ ହେବ, ଓ ଏ ସମାନ କିଏ ହେବ, ଡିସି ହେବ କି ନାହିଁ, ଏଇ ଓ ଏ ସମାନ ଡିସି ହେବ। ସେମିତି କ'ଣ ବିସି, ଏଇ ଦେଖ ଏଇ ବିସିଟା କ'ଣ ହେବ, ଏ ବିସିଟା ହେବ ଭି ହେବ କି ନାହିଁ, ପୁରାଟା କ'ଣ ହେବ ଭି ହେବ କି ନାହିଁ, ଇଏ ଅନ୍ତିମ ପରିବେଗ କି ନାହିଁ ଏ ଭି। ତାପରେ ଏଡ଼ିଟା କେତେ ହେବ, ତେବେ ଦେଖ ଏଇ ଏଡ଼ିଟା କ'ଣ ହେବ, ଇଏ ଟି ହେବ କି ନାହିଁ, କାରଣ ଟି ସମୟଟା ହେଉଛି ସମୟ କି ନାହିଁ, ସମୟ ଗ୍ରାଫଟାକୁ ନେଇଛେ କ'ଣ ଏକ୍ସ ଅକ୍ଷରେ, ଏଟାକୁ ଆମେ କ'ଣ ନେଇଛେ, ଏଟାକୁ ଆମେ ପରିବେଗଟାକୁ ଆମେ କ'ଣ ନେଇଛେ, ପରିବା ଗୋଟାକୁ ଆମେ ୱାଇ ଅକ୍ଷରେ ନେଇଛେ, ଏଇଟା ହେଉଛି ଭେଲୋସିଟିକୁ ଆମେ ନେଇଛେ କ'ଣ ୱାଇ ଅକ୍ଷରେ, ତାମାନେ ଏଇଟା କ'ଣ ହେଲା ଟି ହେଲା। ତାପରେ ଦେଖ ବିଡ଼ି, ଏ ବିଡ଼ିଟା କ'ଣ ହେବ, ତେବେ ଏ ବିଡ଼ିଟା କେମିତି ବାହାରିବ ନା ଏ ବିସିରୁ, ଏ ବିଡ଼ିଟା କେମିତି ବାହାରିବ, ଏ ବିଡ଼ିଟା କେମିତି ବାହାରିବ ନା ଏ ଟୋଟାଲ ବିସିରୁ, ମାନେ ବିସି ମାଇନସ୍ କେତେ କରିଦେବା, ଏ ବିସିରୁ ଆମେ ଏ ଡିସି ମାଇନସ୍ କରିଦେବା, ବିସିରୁ ଯଦି ଡିସି ମାଇନସ୍ କରିଦେବା ହେଲେ କ'ଣ ବାହାରିବ, ବିଡ଼ି ବାହାରିବ କି ନାହିଁ। ତ ଦେଖ ଆମର ବିସିଟା କେତେ, ବିସିଟା ହେଉଛି କ'ଣ ଭି କି ନାହିଁ, ଭି ମାଇନସ୍, ଦେଖ ବିସିଟା କେତେ, ବିସିଟା ହେଉଛି ଭି, ହେଲା ପୁରାଟା ଭି ହେଲା କି ନାହିଁ। ଡିସି କେତେ, ଡିସିଟା କେତେ ହେବ ନା ଡିସି ହେଉଛି ଦେଖ ଏଇଟା କ'ଣ ଥିଲା, ଏ ପ୍ରାରମ୍ଭିକ ମାନେ ଇଏ ପୁରାଟା ୟୁ କି ନାହିଁ, ତାମାନେ ଭି ମାଇନସ୍ ୟୁ ହେବ, କେଉଁଟା ଏଇଟା ମାନେ ବିଡ଼ିଟା, ହେଲା ବିଟା କ'ଣ ପାଇଲେ, ବିସି ମାଇନସ୍ ଡିସି, ବୁଝିହେଉଛି କି ନାହିଁ। ତେବେ ଆମର ଏ ବିଡ଼ିଟା କ'ଣ ହେଲା, ଭି ମାଇନସ୍ ୟୁ, ଏଇଟା କ'ଣ ହେଲା, ଭି ମାଇନସ୍ ୟୁ। ତ ଦେଖ ସେଇଟା ଲେଖିଦେବା ଚିତ୍ରଟାକୁ, ନିଜେ ତୁମେ ଏଇଟା କହିଦେବ ଚିତ୍ରଟାକୁ, ହେଲା ମୁଁ ଡାଇରେକ୍ଟ ଦେଖ ଏଇଟା କହିଦେଉଛି। ହଁ, ତ ଦେଖ ଏଟା ଓ ଏ ସମାନ କ'ଣ ହେଲା, ଓ ଏ ସମାନ ଡିସି ସମାନ ୟୁ, ବିସି ହେଉଛି ଭି। ତାପରେ ଦେଖ ଏ ଡି ବିସି ହେଉଛି, ଯଦି ବିସି ହେଲା କ'ଣ, ବିସି ହେଉଛି
ଓଏ ସମାନ ଡିସି ସମାନ ଇ, ବିସି ସେଟା କହିଲି ମୁଁ, ବିସି ସମାନ ବି, ଏଡି ସମାନ ଟି, ବିଡି ହେଉଛି କ'ଣ, ବିସି ମାଇନା ଡିସି ସମାନ ବି ମାଇନାସ ୟୁ। ତ ତରଣ ସଂଖ୍ୟା ଅନୁସାରେ ଏ ମାନେ କ'ଣ, ତରଣ ଆମେ କ'ଣ ଜାଣିଛେ, ପରିବେଗରେ ପରିବର୍ତ୍ତନ ବିଭକ୍ତ ସମୟ ବ୍ୟବଧାନ। ତ ଏ ଏ ସମାନ କେତେ, ପରିବେଗରେ ପରିବର୍ତ୍ତନ ମାନେ କି ବିଡି ହେଲା, ବିଡ଼ିଟା କ'ଣ ପରିବେଗରେ ପରିବର୍ତ୍ତନ ହେଲା ମାନେ ବିଡ଼ି ବା ଏଡ଼ି ମାନେ କ'ଣ, ବିଡ଼ିଟା ହେଉଛି କ'ଣ ଭି ମାଇନାସ ୟୁ, ଏଡ଼ିଟା କ'ଣ ନା ଟି, ସେଟାକୁ ଆମେ ବଜ। ତ ଏ ସମାନ କ'ଣ ଆସିଲା, ଏ ସମାନ ଆମର ଭି ମାଇନାସ ୟୁ ବାଇ ଟି। ଏଟାକୁ ବଜ୍ର ଗୁଣନ କରିଦେଲେ କ'ଣ ହେବ, ଏ ଟି ସମାନ ଭି ମାଇନାସ ୟୁ କି ନାହିଁ ହେଲା, ତାମାନେ ଆମର କ'ଣ ଦିଆହେଇଛି ତେବେ ଭି, ଏଟା ଦେଖ ତାମାନେ ଏଟା କ'ଣ ହେବ, ଏ ସମାନ ତେବେ କ'ଣ ହେବ, ନାଇଁ ଏଟା ଏଟାକୁ ଏପଟକୁ ନେଇଯିବା ହେଲା, ତେବେ ଭି ମାଇନସ ୟୁ ସମାନ କ'ଣ ହେବ, ଏ ଟି ହେବ, ବୁଝିହେଲା କି ନାହିଁ। ତେବେ ଆମେ କ'ଣ ରଖିବା, ଏଟା ଭିଟାକୁ ରଖିବା, ତ ଏଇ ମାଇନସ ୟୁର ସପଟେ କ'ଣ ଗଲେ କ'ଣ ହେବ, ପ୍ଲସ୍ ହେଇଯିବ କି ନାହିଁ, ତାମାନେ ୟୁ ପ୍ଲସ୍ ଏ ଟି ହେବ। ତ ଇଏ ହେଉଛି କ'ଣ, ଇଏ ପ୍ରଥମ ଗତି ସମୟ କ'ଣ ଆମର ଆସିଲା କ'ଣ ନା, ଭି ସମାନ ୟୁ ପ୍ଲସ୍ ଏ ଟି, ବୁଝିହେଲା। ତ ଏ ହେଉଛି ପ୍ରଥମ ଗତି ସମୀକରଣ, ଏ ଚିତ୍ର ମାଧ୍ୟମରେ କରିଦେବ। ତ ଏଟା କ'ଣ ହେଲା, ଏଟା ହେଉଛି ଲଙ୍ଗ କ୍ୱେଶ୍ଚିନ୍ ପଢେ ଏଟା, ତେଣୁ ଏଟା ଭଲସେ ଟିକେ। ତ ଏ ସମାନ କ'ଣ ହେଲା ନା, ଭିଡ଼ି ବାଇ ଏଡ଼ି, ଭି ମାଇନସ୍ ୟୁ ବାଇ ଟି, ଏଟାକୁ ବଜ୍ର ଗୁଣ କରିଦେଲେ ଏ ଟି, ଏ ଟି ସମାନ ଭି ମାଇନସ୍ ୟୁ, ତ ଏଠି ଆମର ଭି ମାଇନସ୍ ୟୁ ସମାନ କ'ଣ ହେଲା, ଏ ଟି। ତ ୟୁ ଭି ସମାନ କ'ଣ ହେବ, ଏ ମାଇନସ୍ ୟୁଟା ପଟକୁ ପଳେଇଲେ କ'ଣ ହେବ, ପ୍ଲସ୍ ହେଇଗଲା କି, ଭି ସମାନ ୟୁ ପ୍ଲସ୍ ଏ ଟି। ତ ଏହାକୁ କ'ଣ କୁହାଯାଏ ନା, ପ୍ରଥମ ଗତି ସମୀକରଣରେ ଏଇ ପ୍ରଥମ ଗତି ସମୀକରଣରେ ସର୍ବଦା ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, ତରଣ ଓ ସମୟ ମଧ୍ୟରେ ଥିବା ସମ୍ପର୍କକୁ ପରିପ୍ରକାଶ କରୁଛି। ପ୍ରାରମ୍ଭିକ ପରିବେଗ ମାନେ କ'ଣ ୟୁ, ଆଉ ଅନ୍ତିମ ପରିବେଗ କ'ଣ, ଅନ୍ତିମ ପରିବେଗ ମାନେ ଭି, ଆଉ ତରଣ ହେଉଛି ଏ, ଆଉ ଟିଟା ହେଉଛି ସମୟ। ତେଣୁ ଇଏ କ'ଣ, ଇଏ କ'ଣ କରୁଛି, ଇଏ ହେଉଛି ନା ଏହାକୁ ପ୍ରଥମ ଭି ସମାନ ୟୁ ପ୍ଲସ୍ ଏ ଟି, ଇଏ କ'ଣ, ଇଏ ପ୍ରାରମ୍ଭିକ ପରିବେଗ କିଏ ୟୁ, ଏଟା ହେଉଛି ତରଣ, ଟିଟା ହେଉଛି ସମୟ, ଭିଟା ହେଉଛି ଅନ୍ତିମ ପରିବେଗ। ତେଣୁ ଏଇ ପ୍ରଥମ ଗତି ସମୀକରଣଟା ପ୍ରାରମ୍ଭିକ ପରିବେଗ, ଅନ୍ତିମ ପରିବେଗ, କମା ତରଣ ଓ ସମୟ ମଧ୍ୟରେ ରହିଥିବା ସମ୍ପର୍କକୁ ସୂଚିତ କରୁଛି। ତାପରେ ଦେଖ ଦ୍ୱିତୀୟ ଗତି ସମୀକରଣ, ଦ୍ୱିତୀୟ ଗତି ସମୀକରଣଟା ମନେ ରଖିଥିବ, ଦ୍ୱିତୀୟ ଗତି ସମୀକରଣଟା କ'ଣ ନା, ସମୟ ଅବସ୍ଥାନ ସମୀକରଣ, ଦ୍ୱିତୀୟ ଗତି ସମୀକରଣଟା ସମୟ ଅବସ୍ଥାନ ସମ୍ପର୍କ ସମୀକରଣ। ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ସମୟ ମଧ୍ୟରେ ଥିବା ସମ୍ପର୍କର ସମୀକରଣକୁ ଦ୍ୱିତୀୟ ଗତି ସମୀକରଣ କୁହାଯାଏ। ଦ୍ୱିତୀୟ ଗତି ସମୀକରଣ ସମୀକରଣ ଡେଫିନେସନ୍ କ'ଣ ନା, ଗୋଟିଏ ଗତିଶୀଳ ବସ୍ତୁର ବିସ୍ଥାପନ ଓ ସମୟ ମଧ୍ୟରେ ଥିବା ସମ୍ପର୍କର ସମୀକରଣକୁ ଦ୍ୱିତୀୟ ଗତି ସମୀକରଣ କୁହାଯାଏ। ଏହି ସମୀକରଣ ବିପନ୍ନ କରିବା ପାଇଁ ଆମେ ଆଉଥରେ ଚିତ୍ରଟା କରିବା, ଆମେ ଆଉ ଥରେ ଚିତ୍ର ନମ୍ବର 5.8 ଯେଉଁଟା ଦେଇଛି, କେଉଁଟା ଏଇ ଚିତ୍ରଟା ବହିରେ ଦେଖିଦେବ, ଅଛି ଚିତ୍ର ଡିଟେଲ। ଏଇଟା ଏକ୍ସ ଥିବ, ଏଠି ୱାଇ ଥିବ, ଏଠି ସମୟ ନେବା, ଏଠି ପରିବେଗ ନେବା, ଏଇଠି ଆମେ କ'ଣ, ଏଠି ଓ ୟୁ ଏଇଟା ହେଉଛି ପ୍ରାରମ୍ଭିକ ପରିବେଗ, ଏଇଟା ଆମର 0, ଆଉ ୟୁ ଏଇଟା କ'ଣ, ଇଏ ହେଉଛି ସମୟ ଟି ସମାନ 0 ହେଲା, 0 ସମୟ କି 0 ହେଉଛି ଟି ସମାନ 0, ଆଉ ୟୁଟା କ'ଣ ହେଉଛି ପ୍ରାରମ୍ଭିକ ବେଗ, ଏଠି କ'ଣ ଆସିଲା, ଏଠି ଆସିବ ଆମର ଟି ଆଉ ଭି, ତ ଏଟାକୁ ଟାଣିଦେବ ତଳକୁ ହେଲା, ତାପରେ ଏଇଟାକୁ ସମାନ୍ତର କରିଦେବ, ଏଟା ନା ଦେବ, ଇଏ ଧର ବି ଦେବ, ଇଏ ଦେଲ ଇଏ ଦେଲ, ଇଏ ଧର ଆମେ କ'ଣ ଦେଇଥିଲେ, ଇଏ ସି ଦେଇଥିଲେ, ଇଏ ଡି ଦେଇଥିଲେ, ଯେଉଁଟା ଯେଉଁଟା ବହିରେ ଅଛି ହେଲା, ତ ସେଟା ଆମେ ଆଉ କରୁନି। ତ ଦେଖ ଏହି ସମୀକରଣକୁ ବିପନ୍ନ କରିବା ପାଇଁ ଆମେ ଆଉ ଚିତ୍ରରେ କ'ଣ ନା, ଏ ବି ଏକ ତ୍ୱରାନ୍ୱିତ ବସ୍ତୁର ସରଳରେଖୀୟ ଗତି ପାଇଁ ଅଙ୍କିତ ହୋଇଛି। ମନେକର ବସ୍ତୁଟି ମୂଳବିନ୍ଦୁରୁ ଯାତ୍ରା ଆରମ୍ଭ କରି ଏକ ସରଳରେଖାରେ ତରଣ ଏରେ ଗତି କରି ଟି ସମୟରେ ଏସ୍ ଦୂରତା ଅତିକ୍ରମ କରୁଛି। ଏହି ଅତିକ୍ରମ ଦୂରତାର ସମୀକରଣକୁ ଆମେ ସେ ଚିତ୍ର ମାଧ୍ୟମରେ ଯେଉଁଟା ଯେଉଁ ଚିତ୍ରଟା କ'ଣ ବହିରେ ଦିଆହେଇଛି 5.8 ଦେଖିଦେବ, ତ ଗତି କରିହେବ। ଏଠାରେ ଲେଖ ଏ ବି ଓ ଏକ୍ସ ରେଖା ମାଧ୍ୟମରେ ଟି ସମୟ ମଧ୍ୟରେ ଆବଦ୍ଧ ଆୟତକାର କ୍ଷେତ୍ରର ଓ ଏ ବି ସି ର କ୍ଷେତ୍ରଫଳ ଟି ସମୟ ମଧ୍ୟରେ ବସ୍ତୁର ଅତିକ୍ରମ ଦୂରତା ଏସ୍ର ପରିମାଣ ସହ ସମାନ ହେବ ହେଲା। ତ ଦେଖ ଏଠି କ'ଣ ହେବ ନା, ଏସ୍ ଏସ୍ଟା କ'ଣ ନା ଅତିକ୍ରାନ୍ତ ଦୂରତା କି ନାହିଁ, ଏସ୍ ହେଉଛି ଅତିକ୍ରାନ୍ତ ଦୂରତା, ତାମାନେ କ'ଣ ଏଇଟା ଏଇ ଆମ ଚିତ୍ରଟା କେମିତି ହେଇଥିଲା, ଏଇ ଚିତ୍ରଟା ଥିଲା କି ନାହିଁ, ଦେଖ ଏଇ ଚିତ୍ରଟା ଥିଲା, ଆଉ ଦେଉଛି ସେଠି ଏମିତି ଭଳିଆ ଚିତ୍ରଟା ଥିଲା, ବୁଝିବ କି ନା, ଇଏ ହେଉଛି ଆମର ଏକ୍ସ ଅକ୍ଷ, ଇଏ ହେଉଛି ୱାଇ ଅକ୍ଷ, ଏକ୍ସ ନେଇଥିଲେ ଟାଇମ, ଏଟା ନେଇଥିଲେ ଭେଲୋସିଟି ହେଲା। ତ ଆମର ଦ୍ୱିତୀୟ ଗତି ସମୀକରଣରେ କ'ଣ, ଦ୍ୱିତୀୟ ଗତି କ'ଣ ସମୟ ଆଉ ଅବସ୍ଥାନ ହେଲା ବା ପୋଜିସନଟା ନେଇଥିଲେ। ତ ଦେଖ ଏଠି ଆମ ଚିତ୍ରଟାରେ ଲକ୍ଷ୍ୟ କର, ଏଟା କ'ଣ ଥିଲା, ଇଏ ଏ ଥିଲା ନେଇଥିଲେ କି ନାହିଁ, ଇଏ ଆମର କ'ଣ ଥିଲା, ଇଏ ଓ ଥିଲା, ଇଏ ବି ଥିଲା, ଇଏ ଆମେ ଡି ନେଇଥିଲେ, ଇଏ କ'ଣ ନେଇଥିଲେ, ସି ନେଇଥିଲେ। ତ ଏଇଟାକୁ ଲକ୍ଷ୍ୟ କର, କ'ଣ ଦିଆହେଇଛି ନା, ଓ ଏ ବି ସି, ଏଇ ଓ ଏ ବି ସି ଏଇ ଟୋଟାଲଟା କ୍ଷେତ୍ରଫଳ କେମିତି ବାହାରିବ ନା, ଓ ଏ ଡି ସି, ଓ ଏ ଡି ସି ଆୟତ କ୍ଷେତ୍ର କ୍ଷେତ୍ରଫଳ ଯୁକ୍ତ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ, ବୁଝିହେଲା କି ନାହିଁ, ଏଇଥର କ୍ଷେତ୍ରଫଳଟା ବାହାର କରିଦେବା, ପୁରାଟା କ୍ଷେତ୍ରଫଳ, ଆଉ ଏଇଥର କ୍ଷେତ୍ରଫଳ ବାହାର କରିଦେଲେ ଓ ଏ ଓ
ବା ଓ ଏ ବି ସି ର କ୍ଷେତ୍ରଫଳ ବାହାରିଯିବ, ବୁଝିହେଲା କି ନାହିଁ? ତ ତାର କ୍ଷେତ୍ରଫଳ କେମିତି ବାହାରିବ ନା, ଇଏ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଓ ଏ ଗୁଣନ ଅଶୀ, ବୁଝିହେଲା କି ନାହିଁ? ସେମିତି ତାର କ୍ଷେତ୍ରଫଳ କ'ଣ ହେବ, ଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି କିଏ, ଭୂମି ହେଉଛି ବିଡ଼ି, ଉଚ୍ଚତା କିଏ, ଉଚ୍ଚତା ହେଉଛି ଏଡ଼ି, ବୁଝିହେଲା? ତାକୁ ଯଦି ଆମେ ଭୂମି ନେବା, ଉଚ୍ଚତା ତାକୁ ନେବା, ତ ଓ ଏ ଗୁଣନ ବି ଅଶୀ ଯୁକ୍ତ ହାଫ୍ ଗୁଣନ ଏଡ଼ି ଗୁଣନ ବିଡ଼ି। ତ ଦେଖ ଓ ଏଟା କେତେ ନେଇଥିଲେ ଆମର, ଏଟା କ'ଣ ଥିଲା, ଇଏ ୟୁ ଥିଲା କି ନାହିଁ, ଏ ପୁରାଟା କ'ଣ ନେଇଥିଲେ, ପୁରାଟା ଭି, ତ ଇଏ କ'ଣ ଥିଲା, ପୁରାଟା ଭି ଥିଲା, ତ ଇଏ ବିଡ଼ିଟା କ'ଣ ଥିଲା, ବିଡ଼ିଟା ଆମେ ନେଇଥିଲେ ଭି ମାଇନସ୍ ୟୁ ନେଇଥିଲେ କି ନାହିଁ, ତ ଇଏ ଭି ମାଇନସ୍ ୟୁ ହେବ, ଇଏ କ'ଣ ଥିଲା, ଇଏ ଇଏ କ'ଣ ଥିଲା, ଇଏ ପୁରାଟା, ଆଉ ଥରେ କହିଦେଉଛି ଦେଖ, ହେଲା ଏଇଟା ଆମର ଥିଲା ଚିତ୍ରଟା, ତ ଇଏ ହେଉଛି ଓ ଏ, ଇଏ ହେଉଛି ବି, ଇଏ ହେଉଛି ସି, ଇଏ ଡି। ତ ଦେଖ ଇଏ କ'ଣ ଥିଲା, ଇଏଟା ୟୁ ଥିଲା କି ନାହିଁ, ତ ଏଇଟା ଆମେ ନେଇଥିଲେ ଇଏ ସମୟଟା ମାନେ ଏଟି ମାନେ ଏଟି, ଇଏ କ'ଣ ହେବ, ଇଏ ଟୋଟାଲଟା ଭି ମାନେ ଇଏ ଭି ମାଇନସ୍ ୟୁ କି ନାହିଁ, ତ ଇଏ ପୁରାଟା କ'ଣ, ପୁରାଟା ହେଉଛି ଭି, ଇଏ ଟି ମାନେ ଇଏ ଟି, ଇଏ ହେଉଛି ୟୁ, ବୁଝିହେଲା? ତ ଦେଖ ଆମେ କ'ଣ ପାଇଲେ, ତେବେ ଓ ଏ ଜାଗାରେ ଆମେ ଏଇ ଓ ଏ ଜାଗାରେ ୟୁ ଲେଖିଦେବା, ଆଉ ଅଶୀ ଜାଗାରେ, ଏଇ ଅଶୀ ଜାଗାରେ ଆମେ କ'ଣ ସମୟ ଟି ଟି ଲେଖିଦେବା, ହେଲା ହାଫ୍ ଗୁଣନ ଏ ଡି। ଦେଖ ହାଫ୍ ଏଇଟା ସରିଗଲା, ତାର କ୍ଷେତ୍ରଫଳ ଆସିଯିବ ଏ ଓ ସି ଡି ର କ୍ଷେତ୍ରର କ୍ଷେତ୍ରଫଳ କ'ଣ ଆସିଲା, ୟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ୟୁ ଗୁଣନ ଟି, ବୁଝିହେଲା କି ନାହିଁ? ତାହେଲେ ଦେଖ ଏଇ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ଏଟା ହାଫ୍ ଗୁଣନ ଭୂମି କିଏ, ଭୂମିଟା ନେଲେ ଆମେ ଧର ଟି ନେଲେ ଭୂମି, ଉଚ୍ଚତା କି ହେବ, ଉଚ୍ଚତା ଭି ମାଇନସ୍ ୟୁ ହେବ କି ନାହିଁ, ଭି ମାଇନସ୍ ୟୁ, ସେଟା ଗୁଣନ କଲେ କ'ଣ ହେବ, ୟୁ ଗୁଣନ ଟି ହେବ, କ'ଣ ୟୁ ଟି ହେଲା କି ନାହିଁ, ହେଲା ପ୍ଲସ୍ ଆଉ ହାଫ୍ ଏଟି, ହାଫ୍ ହେଲା ହାଫ୍ ଗୁଣନ ଟି ଗୁଣନ କ'ଣ ହେବ, ଭି ମାଇନସ୍ ୟୁ ହେବ କି ନାହିଁ, ଭି ମାଇନସ୍ ୟୁ ହେବ, ତ କ'ଣ ହେଲା, ୟୁ ଟି ପ୍ଲସ୍ ହାଫ୍, ହେଲା ଏଟା ଭି ମାଇନସ୍, ତ ଆମେ ଜାଣିଛେ କ'ଣ ଭି ମାଇନସ୍ ୟୁଟା କ'ଣ ଟିକେ ଆଗରୁ କରିଥିଲେ, ଭି ମାଇନସ୍ ୟୁଟା ଟି କରିଥିଲେ କି ନାହିଁ, ହାଫ୍ ଗୁଣନ ଟି ସମାନ ଏ ଭି ମାଇନସ୍ ୟୁ ଜାଗାରେ ଆମେ ଲେଖିଦେବା ଏ ଟି ଲେଖିଦେବା, ତ କେତେ ହେଲା, ୟୁ ଟି ପ୍ଲସ୍ ହାଫ୍ ଏ ଟି ସ୍କୋୟାର, ବୁଝିହେଲା? ଏଇଟା ହେଉଛି ଦ୍ୱିତୀୟ ଗତି ସମୟ, ଏ ସମାନ କ'ଣ ତେବେ ପାଇଲେ ଆମେ, ଏସ୍ଟା ହେଉଛି ଅତିକ୍ରାନ୍ତ ଦୂରତା, ଏ ସମାନ କ'ଣ ପାଇଲେ ତେବେ, ୟୁ ଟି ପ୍ଲସ୍ ହାଫ୍ ଏ ଟି ସ୍କୋୟାର। ଆଉ ଭି ବିଡ଼ି ଜାଗାରେ ଆମେ ଏଇ ବିଡ଼ି ଜାଗାରେ କ'ଣ ଏ ଟି ଭି ମାଇନସ୍ ୟୁ ଲେଖୁଥିଲେ କି ନାହିଁ ବିଡ଼ି, ତ ଆମେ ପ୍ରମାଣ କରିଥିଲୁ ଫାର୍ଷ୍ଟ ସମୀକରଣରେ କ'ଣ କ'ଣ ଫାର୍ଷ୍ଟ ମାନେ ପ୍ରଥମ ଗତି ସମୀକରଣରେ ଆମେ କ'ଣ ବାହାର କରିଥିଲେ, ଭି ସମାନ ୟୁ ପ୍ଲସ୍ ଏ ଟି କି ନାହିଁ, ତ ଆମେ ଏଇ ଆମେ ଏଇଟା ବାହାର କରିଥିଲେ କ'ଣ ଏଟି ଜାଗାରେ, ଏଟିଟା ଜାଗାରେ ଆମେ କ'ଣ ଲେଖିପାରିବା, ତେବେ ବିଡ଼ି ଜାଗାରେ ଆମେ ଏଟି ଲେଖିପାରିବା, କି ପାଇଁ ନା ଦେଖ ଭି ମାଇନସ୍ ୟୁ, ଭି ମାଇନସ୍ ଏଟି ସମାନ କ'ଣ, ଏଟି ସମାନ ଭି ମାଇନସ୍ ୟୁ କି ନାହିଁ, ଆମେ ଜାଣିଥିଲେ ଏଟି, ଟିକେ ତାର ଆଗରୁ ପ୍ରମାଣ କରିବା, ଆମେ କ'ଣ ଜାଣିଥିଲେ, ଦେଖ ଦେଖୁଛି ଏଟି ସମାନ ଭି ମାଇନସ୍ ୟୁ ପ୍ରଥମ ଗତି ସମୀକରଣ ପାଇଥିଲେ କି ନାହିଁ, ତେବେ ଆମେ ଏଟାକୁ ଏପଟକୁ ନେଇଥିଲେ ଭି ମାଇନସ୍ ୟୁ ସମାନ କ'ଣ ଏଟି ହେଇଥିଲା କି ନାହିଁ, ତ ଏଟା ଭି ସମାନ ୟୁ ପ୍ଲସ୍ ଏଟି କି ନାହିଁ, ତାମାନେ ଆମେ ଏଇ ବିଡ଼ି ଜାଗାରେ କ'ଣ ଲେଖିଥିଲେ, ଯେହେତୁ ବିଡ଼ି ସମାନ ଭି ମାଇନସ୍ ୟୁ ସମାନ ଏଟି, ତ ଏଇଟା କ'ଣ ହେବ, ୟୁଟି ୟୁଟି ପ୍ଲସ୍ ହାଫ୍ ଏଟି ସ୍କୋୟାର, ବୁଝିହେଲା? ତ ଏହାକୁ ଆମେ କ'ଣ କହିବା ନା, ଦ୍ୱିତୀୟ ଗତି ସମୀକରଣ କହିବା। ଏଇ ଦ୍ୱିତୀୟ ଗତି ସମୀକରଣଟା ସମୟ ଅବସ୍ଥାନ ଗତି ସମୀକରଣ, ମନେ ରଖିଥିବ, ତ ଏଇ ଏହା ଦ୍ୱିତୀୟ ଗତି ସମୀକରଣଟେ, ଏ କେଉଁଟା, ଏଇଟା ଏସ୍ ସମାନ ୟୁଟି ପ୍ଲସ୍ ହାଫ୍ ଏଟି ସ୍କୋୟାର, ଏହା ଦ୍ୱିତୀୟ ଗତି ସମୀକରଣଟେ। ଏହା ସରଳରେଖାର ଅତିକ୍ରାନ୍ତ ଦୂରତା, ପ୍ରାରମ୍ଭିକ ପରିବେଗ, ତରଳ ଓ ସମୟ ମଧ୍ୟରେ ରହିଥିବା ସମ୍ପର୍କକୁ ପରିପ୍ରକାଶ କରିଥାଏ। ତାପରେ ଦେଖ ତୃତୀୟ ଗତି ସମୀକରଣ, ତୃତୀୟ ଗତି ସମୀକରଣଟା ସର୍ବଦା ମନେ ରଖିଥିବ, ପରିବେଗ ଆଉ ଅବସ୍ଥାନ ସମ୍ପର୍କକୁ ସମୀକରଣ, ଏ ପରିବେଗ ଆଉ ଅବସ୍ଥାନ ସମ୍ପର୍କିତ ସମୀକରଣ। ଦେଖ ସେ ଚିତ୍ରଟା, ସେ ଏକା ଚିତ୍ରଟା ହବ, ଯେଉଁ ଚିତ୍ରଟା ମୁଁ କଲି, କେଉଁ ଚିତ୍ରଟା, ଏଇ ଚିତ୍ରଟା ହବ, ହେଲା ଏଇ ଯେଉଁଟା ଆମେ କରିଥିଲେ ଗୋଟେ ଚିତ୍ର, ତିନିଟା ଯାକ ଚିତ୍ରରେ କରିପାରିବ, ଏଇଟା କ'ଣ, ଇଏ ନେଇଥିଲେ ଏ ନେଇଥିଲେ, ଇଏ ଅ ନେଇଥିଲେ, ଇଏ କ'ଣ, ଇଏଟା ହେଉଛି ବି, ଇଏ ନେଇଥିଲେ ଆମର ସି, ଇଏ ଡି, ଇଏ ହେଲା ଭି ମାଇନସ୍ ୟୁ ହେବ, ଇଏ ଟି ହେବ, ଇଏ ୟୁ ହେବ, ଇଏ କ'ଣ ଟୋଟାଲଟା ହେବ, ଇଏ ଟୋଟାଲଟା ହେବ ଭି, ବୁଝିହେଲା? ତ ଇଏ ଟି ହେବ, ଇଏ ୟୁ ହେବ। ତ ଦେଖ ତାମାନେ ଦେଖ ଏଇ ଏଇ ଚିତ୍ରଟାରେ, ଏଇ ଯଦି ଗୋଟେ ଚିତ୍ରରେ ହିଁ ତିନିଟା ଯାକ ହବ, ହେଲା ବସ୍ତୁର ସମୟ ପରିବେଗ ଗ୍ରାଫରେ ଏଟି ସମୟ ମଧ୍ୟରେ ଅତିକ୍ରାନ୍ତ କରୁଥିବା ଦୂରତା ଏସ୍କୁ ନିମନ୍ତେ ଏକ ସମୀକରଣ ଦ୍ୱାରା ପ୍ରକାଶ କରିଛି। ତ ଏସ୍ ମାନେ କ'ଣ ହେବ, ତେବେ ଓ ଏ ବି ସି, ଇଏ କ'ଣ ଓ ଏ ବି ସି ଗୋଟେ ଟ୍ରାଫିକ୍ ଜିମ୍ ହେଲା କି ନାହିଁ, ଓ ଏ ବି ସି ଏକ ଟ୍ରାଫିକ୍ ଜିମ୍ର କ୍ଷେତ୍ରଫଳ, ତ ଓ ଏ ବି ସି ଟ୍ରାଫିକ୍ ଜିମ୍ର କ୍ଷେତ୍ରଫଳ କ'ଣ, ଓ ଏ ଯୁକ୍ତ ବି ସି, ହେଲା ବାଇ କେତେ, ଟୁ ଗୁଣନ କ'ଣ ହେବ, ଅଶୀ, ଅଶୀଟା କ'ଣ, ଇଏ ହେଉଛି ଅଶୀ, ତ ଓ ଏ ଯୁକ୍ତ ବି ସି, ହେଲା କେଉଁଟା ବି ସି, ଏଇଟା ଓ ଏ ଯୁକ୍ତ ବି ସି ବାଇ ଟୁ ଗୁଣନ ଅଶୀ, ବୁଝିହେଲା?
ତ ଏ ସମାନ କ'ଣ ହେଲା ନା ଓ ଏ ବି ସି ଟ୍ରାପିଜିୟମ୍ର କ୍ଷେତ୍ରଫଳ ହେଉଛି ଓ ଏ ଯୁକ୍ତ ବି ସି ବାଇ ଟୁ ଗୁଣନ ଓ ସି। ତ ଏଠି ଓ ଏଟା ଆମର କ'ଣ ନେଇଥିଲେ, ଓ ଏଟା ୟୁ ନେଇଥିଲେ, ଆଉ ବି ସିଟା କ'ଣ ନେଇଥିଲେ, ବି ସିଟା ଭି ନେଇଥିଲେ, ଆଉ ଅଶୀଟା କେମିତି ସମୟ, ଯେହେତୁ ସମୟ ଏକ୍ସ ଅକ୍ଷରେ ସମୟ ନେଇଛି, ତା ମାନେ ଅଶୀଟା କ'ଣ ହେବ, ଟି ହେବ। ତ ଏହି ମୂଲ୍ୟକୁ ଆମେ କ'ଣ ସମୀକରଣରେ ବସେଇବା, ସମୀକରଣରେ ବସେଇଲେ କ'ଣ ହେବ, ଏ ସମାନ ୟୁ ପ୍ଲସ୍ ଭି ପ୍ଲସ୍ ଏ। ଏ ଦେଖ ଏଇ ସମୀକରଣ କେଉଁଠି, ଏଇଠି ବାହାରିଛି ନା, ଏ ଜାଗାରେ ଆମେ କ'ଣ ପକେଇବା, ଏ ଜାଗାରେ ଆମେ ୟୁ ପକେଇବା କି ନାହିଁ, ଆଉ ବି ସି ଜାଗାରେ କ'ଣ ପକେଇବା, ଭି, ୟୁ ପ୍ଲସ୍ ଭି ବାଇ ଟୁ, ଟି ଜାଗାରେ କ'ଣ ପକେଇବା, ଏଇ ଅଶୀ ଜାଗାରେ କ'ଣ ପକେଇବା, ଟି ପକେଇବା। ତ ଦେଖ ଏଠି ଯେହେତୁ ଦେଖ ଭି ସମାନ କ'ଣ, ୟୁ ପ୍ଲସ୍ ଏଟି ଆମେ ଜାଣିଛେ କି ନାହିଁ ପ୍ରଥମ ଗତି ସମୀକରଣରେ, ତେଣୁ ଏଟି ଜାଗାରେ ଏଟି ସମାନ କ'ଣ ହେବ, ଭି ମାଇନସ୍ ୟୁ ହେବ କି ନାହିଁ, ଏଟି ସମାନ ଭି ମାଇନସ୍ ୟୁ ହେବ। ତ ଟି ସମାନ କ'ଣ ହେବ, ତ ଟି ସମାନ ହେବ ଭି ମାଇନସ୍ ୟୁ ବାଇ ଏ ହେବ କି ନାହିଁ। ତ ଏଇ ଟିର ଆମର ଏଇ ଟି ଜାଗାରେ ଦେଖ ଏଇ ଟି ଜାଗାରେ ଟିଟା କ'ଣ ହେଲା, ଭି ମାଇନସ୍, ଦେଖ ଏଟି ସମାନ ଆମର କ'ଣ ପାଇଥିଲେ, ଫାର୍ଷ୍ଟ ସମୀକରଣ ପାଇଥିଲେ ଭି ସମାନ ୟୁ ପ୍ଲସ୍ ଏଟି। ତ ଏଟି ସମାନ କ'ଣ ହେବ, ଭି ମାଇନସ୍ ୟୁ ହେବ କି ନାହିଁ। ତ ଟି ସମାନ କେତେ ହେବ, ଏଇ ଏଟା ଗୁଣ ନେଇକି ହେଉଛି ତରଣଟା, ସେପଟେ ଗଲେ କ'ଣ ହେବ, ହରଣ ହେଇଯିବ କି ନାହିଁ, ଭି ମାଇନସ୍ ୟୁ ବାଇ ଏ ହେବ, ହେଉଛି କ'ଣ ଟିଟା, ବୁଝିଲା। ତ ଏଇ ଟିର ମୂଲ୍ୟଟା କେଉଁଟା ମିଳିଲା ନା, ଟି ସମାନ ଭି ମାଇନସ୍ ୟୁ ବାଇ ଏ। ଏଇ ଟିର ଏଇ ମୂଲ୍ୟଟାକୁ ଆମେ ନେଇକରି କେଉଁଠି ପକେଇବା ନା, ଏଇ ସମୀକରଣରେ ଏଇ ଆମର ଇକ୍ୱେସନରେ ପକେଇବା, କେଉଁଟା ଦିଆ ହେଇଛି ଯେଉଁଟା ନା ଏ ସମାନ ଭି ପ୍ଲସ୍ ୟୁ। ଆମର ବାହିଛି କ'ଣ, ୟୁ ଆମର ସମୀକରଣଟା କ'ଣ ବାହାରିଛି, ୟୁ ପ୍ଲସ୍ ଭି ବାଇ ଟୁ ଇଣ୍ଟୁ ଟି ବାହାରିଛି କି ନାହିଁ। ତ ଏଇଟା ଆମର କ'ଣ, ଏଇଟା ହେଉଛି ତୃତୀୟ ଗତି ସମୀକରଣ, ଆମର ହେଉଛି କ'ଣ, ଏ ସମାନ ଭି ପ୍ଲସ୍ ୟୁ ବାଇ ଟୁ, ବୁଝିହେଲା କି ନାହିଁ। ତ ଦେଖ ଏଇ ଆମେ ଯେ ଟିଟା ମୂଲ୍ୟଟା ପାଇଲେ, ଟିର ମୂଲ୍ୟଟା କ'ଣ ପାଇଲେ ନା, ଭି ମାଇନସ୍ ୟୁ ବାଇ ଏ। ତ ଏଇ ଟିର ମୂଲ୍ୟଟାକୁ ନେଇକରି ଆମେ ଏଠି ପକେଇବା, ତ ୟୁ ପ୍ଲସ୍ ଭି ବାଇ ଟୁ ଇଣ୍ଟୁ ଟିର ମୂଲ୍ୟଟା କେତେ ନା, ଭି ମାଇନସ୍ ୟୁ ବାଇ ଏ। ତ ଏ ସମାନ କ'ଣ ହେଲା ନା, ୟୁ ପ୍ଲସ୍ ଭି ଇଣ୍ଟୁ ଭି ମାଇନସ୍ ୟୁ ବାଇ ଟୁ ଏ। ତ ଦେଖ ଫର୍ମୁଲା ପଡ଼ିଲା ଏ ପ୍ଲସ୍ ବି ଇଣ୍ଟୁ ଏ ମାଇନସ୍ ବି, କ'ଣ ଏ ସ୍କୋୟାର୍ ମାଇନସ୍ ବି ସ୍କୋୟାର୍, କ'ଣ ହେଲା ନା, ଭି ସ୍କୋୟାର୍ ମାଇନସ୍ ୟୁ ସ୍କୋୟାର୍ ବାଇ ଟୁ ଏ, ବୁଝିହେଲା କି ନାହିଁ। ତାପରେ ଦେଖ ତେବେ ଏ ଟୁ ଏ ଏ ସହିତ ଗୁଣନ ହେଲା କି ନାହିଁ, ଏ କ'ଣ ଅଛି, ଏ ଏସ୍ ଅଛି। ତ ଏ ଟୁ ଏଟା ଏ ସହିତ ଗୁଣନ ହେଲା, ଟୁ ଏଟା ଯଦି ଏ ସହିତ ଗୁଣନ ହେଲା କ'ଣ ହେବ, ଟୁ ଏସ୍ ହେଲା, ଟୁ ଏସ୍ ସମାନ ଭି ସ୍କୋୟାର୍ ମାଇନସ୍ ୟୁ ସ୍କୋୟାର୍, ବୁଝିହେଲା। ତ ଭି ସ୍କୋୟାର୍ ସମାନ କ'ଣ ହେବ, ଏ ଟୁ ଏସ୍ଟା ପଟେ ଆସିଲେ ଯୁକ୍ତ ହେବ କି ନାହିଁ। ତ ଆମେ ଲେଖିପାରିବାଟା ଦେଖ ବା ଏଇ ୟୁ ସ୍କୋୟାର୍ଟାକୁ ଆମେ ପଟକୁ ନେଇଆସିବା, ଟୁ ଏସ୍ ପ୍ଲସ୍ ୟୁ ସ୍କୋୟାର୍ ସମାନ କ'ଣ ହେଲା, ଭି ସ୍କୋୟାର୍ ହେଲା କି ନାହିଁ। ତ ଭି ସ୍କୋୟାର୍ ସମାନ କ'ଣ ହେଲା ନା, ୟୁ ସ୍କୋୟାର୍ ପ୍ଲସ୍ ଟୁ ଏସ୍, ଟୁ ଏସ୍। ତ ଲକ୍ଷ୍ୟ କର ଏଇ ଭି ସ୍କୋୟାର୍, ଭି ସ୍କୋୟାର୍ ସମାନ ୟୁ ସ୍କୋୟାର୍ ପ୍ଲସ୍ ଟୁ ଏସ୍ରେ ଏହା ତୃତୀୟ ଗତି ସମୀକରଣଟା କି ପାଇଁ ନା, ଅନ୍ତିମ ପରିବେଗ, ଏଇଟା ଦେଖ ଏଇଟା ଅନ୍ତିମ ପରିବେଗ କିଏ, ଭି କି ନାହିଁ, ଭି ହେଉଛି ଅନ୍ତିମ ପରିବେଗ। ପ୍ରାରମ୍ଭିକ ପରିବେଗ କିଏ, ପ୍ରାରମ୍ଭିକ ପରିବେଗ ହେଉଛି ୟୁ। ତାପରେ ତରଣ କିଏ, ତରଣଟା ହେଉଛି ଏ, ଆଉ ଏସ୍ଟା କ'ଣ, ଏସ୍ଟା ହେଉଛି ଅତିକ୍ରାନ୍ତ ଦୂରତା, ବୁଝିହେଲା କି ନାହିଁ। ତ ତ ଏଇ ତୃତୀୟ ଗତି ସମୀକରଣଟା ହେଉଛି ଅନ୍ତିମ ପରିବେଗ କମା ପ୍ରାରମ୍ଭିକ ପରିବେଗ, ତରଣ ଆଉ ସରଳରେଖାରେ ଅତିକ୍ରାନ୍ତ ଦୂରତା ବା ବିସ୍ଥାପନ ମଧ୍ୟରେ ସମ୍ପର୍କକୁ ସୂଚାଇଥାଏ, ହେଲା। ଦେଖ କିଛି ଏକ୍ଜାମ୍ପଲ ଅଛି, ସେ ଏକ୍ଜାମ୍ପଲ ଗୁଡ଼ିକ ଆଲୋଚନା କରିବା। ଦେଖ ଗୋଟିଏ ରେଳ ଉଦାହରଣ ଅଛି, ଦେଖ ଗୋଟିଏ ରେଳଗାଡ଼ି ସ୍ଥିର ଅବସ୍ଥାରେ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା, ଗାଡ଼ିଟି 5 ମିନିଟ୍ ମଧ୍ୟରେ 72 କିଲୋମିଟର ପର୍ ଆୱାର ପରିବେଗ ଲାଭ କଲା। ଯଦି ଗାଡ଼ିଟି ସମତରଣିତ ବେଗରେ ଗତି କରୁଥାଏ ତାହେଲେ ତାହାର ତରଣ କେତେ, ଏହି ପରିବେଗ ଲାଭ କରିବାକୁ ଗାଡ଼ିଟି କେତେ ଦୂର ହେଇଥିବ। ଦେଖ ଗାଡ଼ିଟି କ'ଣ ସ୍ଥିର ଅବସ୍ଥାରୁ ଗଲା ମାନେ ଏଠି ପ୍ରାରମ୍ଭିକ ବେଗ କେତେ ଅଛି, ପ୍ରାରମ୍ଭିକ ବେଗ ୟୁ ସମାନ ଜିରୋ ଅଛି କି ନାହିଁ, କି ମାନେ ସେ ସ୍ଥିର ଅବସ୍ଥାରେ ଅଛି, ଆଉ ସରଳ ରେଖା ଯାତ୍ରା କଲା, ଗାଡ଼ିଟା 5 ମିନିଟ୍ ସମୟ କେତେ ଦେଇଛି, 5 ମିନିଟ୍ ଦିଆଯାଇଛି କି ନାହିଁ। ତ ଏଟାକୁ ଦେଖ 5 ମିନିଟ୍, 72 କିଲୋମିଟର ପର୍ ଆୱାର ପରିବେଗ ଲାଭ କଲା, ତା ମାନେ ଏଟା ଭିଟା 72 କିଲୋମିଟର ପର୍ ଆୱାର। ତ ଏଟାକୁ ଆମେ ମିଟର କରିଦେଲେ କ'ଣ ହେବ, କିଲୋମିଟରଟାକୁ କିଲୋମିଟରକୁ ଆମେ କହିଲେ 20 ମିଟର ପର୍ ସେକେଣ୍ଡ ହେଇଯିବ, ବୁଝିହେଲା। 72 କିଲୋମିଟରଟାକୁ ଆମେ କ'ଣ କରିବା, ମିଟର କରିବା, 1 କିଲୋମିଟରଟା କେତେ ମିଟର କରିଦେଇ ସାରିଲା ପରେ ପୁଣି ସମୟଟାକୁ କ'ଣ କରିବା, ସେକେଣ୍ଡ କରିବା କି ନାହିଁ। ତ କଲେ କ'ଣ ହେବ ନା, 20 ମିଟର ପର୍ ସେକେଣ୍ଡ ଆସିଯିବ, ବୁଝିହେଲା କି ନାହିଁ। ଟିଟା 5 ମିଟର, ଏଟାକୁ ସେକେଣ୍ଡ କରିବା। ତ ଦେଖ 1 କିଲୋମିଟରଟା କେତେ, 1 କିଲୋମିଟରଟାକୁ 1000 କିଲୋମିଟର, 72,000, ଦେଖ ମୁଁ କହିଦେଉଛି 72,000 ବାଇ 72 କିଲୋମିଟର ପର୍ ଆୱାର। ତ 1 ଘଣ୍ଟାଟା ହେଉଛି କେତେ, 1 ଘଣ୍ଟାଟା ମାନେ 3600 ସେକେଣ୍ଡ, 1 ଘଣ୍ଟାଟା କେତେ 3600 ସେକେଣ୍ଡ, କାଟିଦେବା ଶୂନ ଶୂନ କେତେ, 36 × 72 ତ କେତେ ହେଲା, 72 × 72 ତ 20 କିଲୋମିଟର ହେଲା କି ନାହିଁ, 20 ମିଟର ହେଲା କି ନାହିଁ, ଏ ମିଟରରେ ପ୍ରକାଶ କଲେ, ଏଟାକୁ ଆମେ ସେକେଣ୍ଡରେ ପ୍ରକାଶ କଲେ, ତ କେତେ ଆସିଲା, 36 × 72 ତାମାନେ କେତେ ଆସିବ ତେବେ, 20 ମିଟର ପର୍ ସେକେଣ୍ଡ, ହେଲା, ବୁଝିପାରୁଛ କି ନାହିଁ, 20 ମିଟର ପର୍ ସେକେଣ୍ଡ ହେଲା। ପୁଣି ସମୟଟାକୁ ମୁଁ କ'ଣ କଲି, ମିନିଟ୍ ଅଛି, 5 ମିନିଟ୍ଟାକୁ ସେକେଣ୍ଡ କରିବା, 1 ମିନିଟ୍ 60 ସେକେଣ୍ଡ, ତ 5 ମିନିଟ୍ଟା କେତେ ହେବ, 5 × 60 ତ କେତେ ହେଲା, 56×30 ତ 300 ସେକେଣ୍ଡ, ବୁଝିହେଲା କି ନାହିଁ, ସମୟଟା ଆସିଗଲା 300 ସେକେଣ୍ଡ। ତ ଦେଖ ଆମେ ପ୍ରଥମେ ବାହାର କରିବା କ'ଣ, ତରଣ କେତେ, ତରଣର ଫର୍ମୁଲାଟା କ'ଣ, ତରଣ ଫର୍ମୁଲା ଆଣିଛେ ଏ ସମାନ ଭି ମାଇନସ୍ ୟୁ ବାଇ ଟି କି ନାହିଁ। ତ ଏଟା ଭି କେତେ ନା, ଭିଟା ବାହାରିଛି 20 ମିଟର ପର୍ ସେକେଣ୍ଡ ମାଇନସ୍ ୟୁଟା କେତେ, ୟୁଟା ହେଉଛି 0 0 ମିଟର ପର୍ ସେକେଣ୍ଡ ବାଇ ସମୟଟା କେତେ 300 ସେକେଣ୍ଡ, କାଟିଦେଲେ କେତେ ଆସୁଛି, 1/15 ମିଟର ପର୍ ସେକେଣ୍ଡ ସ୍କୋୟାର। ଦେଖ ମିଟର ବାଇ ସେକେଣ୍ଡ, ମିଟର ବାଇ ସେକେଣ୍ଡ ଅଛି କି ନାହିଁ।
ତଳେ ସେକେଣ୍ଡ ଅଛି, ଗୋଟେ ସେକେଣ୍ଡ କଟିଯିବ ତ କ'ଣ ହେବ, ମିଟର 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 ବାଇ ସେକେଣ୍ଡ ଇଣ୍ଟୁ ମିଟର ବାଇ ସେକେଣ୍ଡ ଅଛି, ତ କଥା 20 ମିଟର ବାଇ 20 ମିଟର ବାଇ ସେକେଣ୍ଡରୁ 0 ମିଟର ବାଇ ସେକେଣ୍ଡ କାଟ କରିଲେ କେତେ ହେବ, 20 ମିଟର ପର ସେକେଣ୍ଡ ବାଇ 300 ମିଟର, 300 ସରି କେତେ ହେଲା, 20 ଉପରେ ରହିବ କେତେ, 20 ମିଟର, 20 ମିଟର ବାଇ ସେକେଣ୍ଡ ହରଣ କେତେ ହେବ ନା 300 ସେକେଣ୍ଡ। ତ ଦେଖ ଇଏ ଶୂନ ଶୂନ କଟିଗଲା, କେତେ ହେଲା 2a1 ଆଉ 15, 1/15। ତ ଏ ଦେଖ ମିଟର ଅଛି, ଏ ସେକେଣ୍ଡଟା କ'ଣ ହେବ, ସେକେଣ୍ଡ ସ୍କୋୟାର ହେବ କି ନାହିଁ, ମିଟର ପାର ସେକେଣ୍ଡ ସ୍କୋୟାର, ବାଟକୁ ଆମେ କରିପାରିବା 1/15। ତ 1/15 ମିଟର ପାଇ ମିଟର ପାର ସେକେଣ୍ଡ ସ୍କୋୟାର ହେଲା କ'ଣ ତରଣ। ତାପରେ କହୁଛି ଦୂରତା, ଏହିପରି ଭାବେ ଲାଭ କରିବାକୁ ଗାଡ଼ିଟି କେତେ ଦୂରତା ଯାଇଥିବା ଦରକାର। ତ ଦୂରତା ମାନେ ଆମେ କ'ଣ ଫର୍ମୁଲା ଆଣିଛେ, ଭି ସ୍କୋୟାର ସରି ତୃତୀୟ ଗତି ସମୀକରଣ, ଏ ସମାନ କ'ଣ ଭି ସ୍କୋୟାର ମାନେ ସି ସ୍କୋୟାର କି ନାହିଁ, ତାପରେ 2a ସମାନ କ'ଣ ହେବ, ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର କି ନାହିଁ, ତ ଏ ସମାନ କ'ଣ ନା ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର ବାଇ 2a। ତ ଦେଖ ଏଇଟା ଭିଟା କେତେ, ଭି ତ ଦିଆ ହେଇନି, ଦୂରତା କେତେ ଯାଇଛି, ତ ଦେଖ ଭି ସ୍କୋୟାର ମାଇନସ୍ ୟୁ ସ୍କୋୟାର କେତେ ନା 0 ସ୍କୋୟାର ବାଇ 2a, ବୁଝିଗଲା। ତ ଭି ତ ଦେଖ ଭି ସ୍କୋୟାର କେତେ ଅଛି, ଭି ସ୍କୋୟାର ଜାଗାରେ ଆମେ କେତେ କେତେ କିଲୋମିଟର ଯାଇଛି ନା 20 ମିଟର ପର, ଆମେ ବାହାର କରୁଛେ ଭିଟା କେତେ 20 ମିଟର ପର ସେକେଣ୍ଡ, ତ ଭି ଜାଗାରେ ଆମେ ଲେଖିଦେବା 20 ମିଟର ପର ସେକେଣ୍ଡ, 0 ର ୟୁ ସ୍କୋୟାର ମାନେ 0 ସ୍କୋୟାର ମାନେ 20 ମିଟର ପର ସେକେଣ୍ଡର ସ୍କୋୟାର, ବୁଝିଗଲା କି ନାହିଁ, 20 ମିଟର ପର ସେକେଣ୍ଡ ସ୍କୋୟାର ବାଇ କେତେ ହେବ 2a, ଏଇଟା କେତେ, ଏଇଟା ଆମର କେତେ ବାହାରିଲା 1/15 ମିଟର ପର ସେକେଣ୍ଡ ସ୍କୋୟାର କରିଦେଲେ କେତେ ଆସୁଛି ଦେଖ, 20 ମିଟର ପର ସେକେଣ୍ଡ, 20 ମିଟର 20 ଇଣ୍ଟୁ ମିଟର ପର ସେକେଣ୍ଡ ହୋଲ ସ୍କୋୟାର ବାଇ 2 ଇଣ୍ଟୁ, ଏଇଟା କେତେ, ଏଇଟା ବାହାରିଲା ଆମର କେତେ 1/15 ମିଟର ବାଇ ସେକେଣ୍ଡ ସ୍କୋୟାର କି ନାହିଁ କରିଦେବା, ତ କାଟିଲେ କେତେ ହେଉଛି 3000 ମିଟର ବା 3 କିଲୋମିଟର, ବୁଝି ହେଉଛି କି ନାହିଁ, 1 କିଲୋମିଟର କେତେ 1000 ମିଟର, ତ 3000 ମିଟର କେତେ ନା 3 କିଲୋମିଟର, ବୁଝିଗଲା। ଏଇଟା କାଲକୁଲେସନ ନିଜେ କରିଦେବ, ଏଇଟା 20 ସ୍କୋୟାର କରିଦେବ, ମିଟର ସ୍କୋୟାର ବାଇ ସେକେଣ୍ଡ ସ୍କୋୟାର, ଦେଖ ମିଟର ସେକେଣ୍ଡ ସ୍କୋୟାର ମିଟର ବାଇ ସେକେଣ୍ଡ ସ୍କୋୟାର ହେଲା, ଦ୍ୱାରା ନିଜେ ପାରିଦେବ। ଦେଖ ଦୂରତା ନିର୍ଣ୍ଣୟର ଦ୍ୱିତୀୟ ପ୍ରଣାଳୀ ଅଛି, ଆଉ ଗୋଟେ ବା ଏ ସମାନ ୟୁଟି ପ୍ଲସ୍ ହାଫ୍ ଏଟି ସ୍କୋୟାର ମଧ୍ୟ କରିହେବ। ଦେଖ ଆଉ ଗୋଟେ ଉଦାହରଣ ଅଛି, ଗୋଟିଏ କାର୍ ସମତରାନ୍ୱିତ ଗତିରେ ଯାଉଛି, 5 ସେକେଣ୍ଡରେ ତାହାର ବେଗ 18 କିଲୋମିଟର ପର୍ ଆୱାର୍ରୁ 36 କିଲୋମିଟର ଆୱାର୍କୁ ବୃଦ୍ଧି ହେଲା, ତାହେଲେ କାର୍ର ତରଣ କେତେ, ଏହି ସମୟ ଭିତରେ କାର୍ଟି କେତେ ଦୂର ଯାଇଥିବ, ଏ ହେଲା କ୍ୱେଶ୍ଚିନ୍ରେ ଦିଆହେଇଛି ହେଲା। ଦେଖ ଗୋଟେ ଦତ୍ତ କ'ଣ ଅଛି, ୟୁଟା କ'ଣ ଦିଆହେଇଛି, ଯେହେତୁ ସାର୍ ବେଗଟା 18 କିଲୋମିଟର, ତା ମାନେ ଇଏ ପ୍ରାରମ୍ଭିକ ପରିବେଗ କି ନାହିଁ, ଇଏ ପ୍ରାରମ୍ଭିକ ପରିବେଗ, ୟୁଟା କେତେ ନା 18 କିଲୋମିଟର ପର୍ ଆୱାର୍। ତ ତାପରେ ଦେଖ ଭିଟା କେତେ ନା 36 କିଲୋମିଟର ପର୍ ଆୱାର୍କୁ ବୃଦ୍ଧି ହେଲା, ତ ୟୁଟା ସରି ଭିଟା ହେଉଛି 18 କିଲୋମିଟର ପର୍ ଆୱାର୍, ଏଟାକୁ ମିଟର ପ୍ରକାଶ କଲେ କେତେ ହେବ 5 ମିଟର ପର୍ ସେକେଣ୍ଡ, ଭିଟା କେତେ, ଭିଟା ହେଉଛି 36 କିଲୋମିଟର ପର୍ ଆୱାର୍ ମାନେ ଏଟାକୁ ମିଟର ପ୍ରକାଶ କଲେ 10 ମିଟର ପର୍ ସେକେଣ୍ଡ, ଟିଟା କେତେ ନା, ଟିଟା ହେଉଛି 5 ସେକେଣ୍ଡ। ତ ତରଣ ଏର ଫର୍ମୁଲା ଆମେ କ'ଣ ଅଛି, ଭି ମାଇନସ୍ ୟୁ ବାଇ ଟି, ଭିଟା କେତେ, ଭିଟା ଆମର ବାହାରିଛି 10 ମିଟର ପର୍ ସେକେଣ୍ଡ ମାଇନସ୍ ୟୁଟା କେତେ ପ୍ରାରମ୍ଭିକ ପରିବେଗ କେତେ ନା 5 ମିଟର ପର୍ ସେକେଣ୍ଡ, ବାଇ ସମୟ କେତେ, ସମୟଟା ହେଉଛି 5 ସେକେଣ୍ଡ। ତ ମାଇନ କରିଦେଲେ କେତେ ଆସିବ, 10 ମିଟର ପର୍ ସେକେଣ୍ଡ, ଯଦି 5 ମିଟର ପର୍ ସେକେଣ୍ଡ ମାଇନସ୍ କରିଦେବା କେତେ ହେବ, 5 ମିଟର ପର୍ ସେକେଣ୍ଡ ବାଇ 5 ସେକେଣ୍ଡ, ସମୟ କେତେ ଦେଇଛି 5 ସେକେଣ୍ଡ, ତ କାଟିଦେଲେ କେତେ ଆସୁଛି, 1 ମିଟର ପର୍ ସେକେଣ୍ଡ ସ୍କୋୟାର ଅଛି। ତ ଅତିକ୍ରାନ୍ତ ଦୂରତାର ଫର୍ମୁଲା କ'ଣ, ତୃତୀୟ ଗତି ସମୀକରଣଟା ହେଲା, ଏ ସମାନ ୟୁଟି ପ୍ଲସ୍ ହାଫ୍ ଏଟି ସ୍କୋୟାର, ୟୁଟା କେତେ, ୟୁଟା ବାହାରିଛି ଆମର କେତେ ଦିଆହେଇଥିଲା, ଏଇଟା ଦିଆହେଇଛି 5 ମିଟର ପର୍ ସେକେଣ୍ଡ, ୟୁ ଜାଗାରେ ଆମେ 5 ମିଟର ପର୍ ସେକେଣ୍ଡ ଗୁଣନ, ଟି ଜାଗାରେ କେତେ ଲେଖ ନା 5 ସେକେଣ୍ଡ ପ୍ଲସ୍ ହାଫ୍ ଗୁଣନ, ଏଇଟା କେତେ, ଏଇଟା ବାହାରି ଆମର ତରଣଟା କେତେ ବାହାରିଛି, 1 ମିଟର ପର୍ ସେକେଣ୍ଡ ସ୍କୋୟାର ଇଣ୍ଟୁ ଆଉ ଟି ସ୍କୋୟାର, ଟିଟା କେତେ ନା 5 ସେକେଣ୍ଡ ହୋଲ୍ ସ୍କୋୟାର, ବୁଝିଗଲା। ତ କାଟିଦେଲେ କେତେ ଅଛି, ଏସ୍ କଟିଯିବ, ଦେଖଲା ସେମିତି ଦେଖ ଗୁଣନ କଥା କହିଲେ 5 5 20 ମିଟର ଆସିଲା, ଏଇଟା ଦେଖ ହାଫ୍ ଅଛି, ଏଇଟା କେତେ 25 ସ୍କୋୟାର କାଟିଦେଲେ, ଟୋଟାଲ କାଟିଦେଲେ କେତେ 12.5 ମିଟର ହେବ, ଏଟା ନିଜେ ବି କରିଦେଇପାରିବ ଗୁଣନଟା, ହେଲା ମାନେ କେତେ ହେବ ଟୋଟାଲି 25 ମିଟର ପ୍ଲସ୍ 12.5 ମିଟର, କେତେ ହେଲା 37.5 ମିଟର ଆସିବ, ବୁଝିଗଲା, ଏ ହେଉଛି ଆନ୍ସର। ଦେଖ ଆଉ ଗୋଟେ ଅଛି, ଗତିଶୀଳ କାର୍ରେ ବ୍ରେକ୍ ଦେବାରୁ ଗାଡ଼ିଟି ଗତିର ବିପରୀତ ଦିଗରେ 6 ମିଟର ପର୍ ସେକେଣ୍ଡ, ବିପରୀତ ଦିଗରେ ଗଲା ମାନେ ଏଟା ମନ୍ଦନ ଆସିଯିବ, ବିଜୁତାତ୍ମକ ହେଲା, ବିଜୁତାତ୍ମକ ତରଣ ହେଇଯିବ। ତ ବିଜୁତାତ୍ମକ ଯେତେବେଳେ ବିଜୁତାତ୍ମକ ଯିବ ତରଣ ହେବ, ସେ କ'ଣ ଆସେ, ତାକୁ ମନ୍ଦନ କହିବା ଆମେ ଜାଣିଛେ। ତ ଦେଖ ଏଠି ଗତିଶୀଳ ଏକ କାର୍ର ବ୍ରେକ୍ ଦେବାରୁ ଗାଡ଼ି ଗତିର ବିପରୀତ ଦିଗରେ 6 ମିଟର ପର୍ ସେକେଣ୍ଡ ସ୍କୋୟାର ତରଣ ଲାଭ କଲା, ତେବେ କାର୍ଟି ସ୍ଥିର ହେବା ପରେ ଯଦି 2 ସେକେଣ୍ଡ ସମୟ ଲାଗିଥାଏ, ତାହେଲେ ବ୍ରେକ୍ ମାରିଲା ପରେ କାର୍ଟି କେତେ ଦୂର ଯାଇଥିବ। ଦେଖ ତ ଅଛି ଯେ କ'ଣ ନା ଆମକୁ ଦିଆଯାଇଛି କ'ଣ ନାଇଁ ତରଣ, ଦେଖ ଏଇଟା ଯେହେତୁ ଦେଖ ତରଣ ବିପରୀତ ଦିଗରେ ଗଲା, ତାମାନେ କ'ଣ ଏଇଟା ମାଇନସ୍ ବିଦ୍ୟୁତ୍ମକ ଚାର୍ଜ ହେବ କି ନାହିଁ, ମନ୍ଦନ ହେବ, ଏ ସମାନ କେତେ -6 ମିଟର ପର୍ ସେକେଣ୍ଡ ସ୍କୋୟାର ତରଣ ଲାଭ କଲା, ଟିଟା କେତେ ନା 2 ସେକେଣ୍ଡ, ଭିଟା କେତେ ଦିଆହେଇଛି, ଭି ତ ଦିଆ ହେଇନି, 0 ମିଟର ପର୍ ସେକେଣ୍ଡ। ତ ଆମେ ଦେଖ ଭି ସମାନ କ'ଣ ହେବ, ତେବେ ୟୁ ପ୍ଲସ୍ ଏଠି ପ୍ରଥମ ଗତି ସମୀକରଣ ପକେଇଦେବା, ଭିଟା ଭିଟା ତେବେ ଆମର ଭିଟା କେତେ 0, 0 ସମାନ କ'ଣ ହେବ, ୟୁ ପ୍ଲସ୍ ଏଟା କେତେ ନା -6 ମିଟର ପର୍ ସେକେଣ୍ଡ ସ୍କୋୟାର ଇନ୍ ଟିଟା କେତେ ନା 2 ସେକେଣ୍ଡ, ତ ୟୁଟା ୟୁ ଦେଖ ମାଇନସ୍ ପ୍ଲସ୍ ମାଇନସ୍ କଲେ ମାଇନସ୍, ତ ଦେଖ କେତେ ସଗୁଣ କେତେ 12,
মিটার বাই সেকেন্ড, দুইটা সেকেন্ড, সেকেন্ড স্কোয়ার আর গোটা সেকেন্ড কটিযিব কত, গোটা সেকেন্ড রহব। তো ইউ সমান কত হল, ইউ মাইনাস 12 মিটার পার সেকেন্ড। তো এইটা হল কম, তো ইউ সমান কম হব তবে 12 মিটার পার সেকেন্ড হব কি না, এই দেখো পটক পড়ে আসলে কম হল, ইউ সমান কম হব তবে 12 মিটার পার সেকেন্ড হব, বুঝি গেল। তো সেই সময় অতিক্রান্ত দূরতা আমার বাহিল কম, ইউ মাইনাস 12 মিটার বাই সেকেন্ড হল। তো এটা সমান কম অনেক জিরো অ, তো ইউ প্লস 12 মিটার পার সেকেন্ড আসব, ইউ প্লস সরি ইউ, যেটা আমার যদি মাইনাসটা কমন হয়ে যাবে কম হব, তো ইউ সমান 12 মিটার পার সেকেন্ড আসব কি, ইউ সমান 12 মিটার পার সেকেন্ড আসিযোগ, বুঝি গেল কি। তারপর দেখ সেই সময়ের অতিক্রান্ত দূরতা কত হব, অতিক্রান্ত দূরতা এস সমান কম হব, ইউটি প্লস হাফ এটি স্কোয়ার কি না। তো দেখো অতিক্রান্ত দূরতা আমি ফর্মুলা জানছি, তৃতীয় গতি সমীকরণ কোটা না, এস সমান ইউটি প্লস হাফ এটি স্কোয়ার, ইউটিটা ইউটা কত বাহার না, ইউ ইউটা বাহার 12 মিটার পার সেকেন্ড বাহিছে, বুঝি গেল কি। 12 মিটার পার সেকেন্ড ইন্টু টিটা কত না, টিটা হচ্ছে টিটা কত সময় লাগিছে, কত সময় লাগিছে টিটা কু না জিরো, টিটা লাগিছে 2 সেকেন্ড, তো 2 সেকেন্ড গুণন কত প্লস হাফ গুণ এ কত, এটা বাহার না মাইনাস 6, দেখো এটা কত হচ্ছে মাইনাস 6 মিটার পার সেকেন্ড স্কোয়ার ইন্টু এ টিটা কত না 2 সেকেন্ড হোল স্কোয়ার করিদেলে কত, টোটাল বদলে 20 মিটার মাইনাস 12 মিটার হচ্ছে 12 মিটার, বুঝি হচ্ছে কি না, নিজে ক্যালকুলেশনটা এটা করিদেব হ্যাঁ। তো এ হচ্ছে দিলা, আর কিছু এক্সট্রা কোশ্চেন আছে এগুলা করিদেব, যদি ন পারিব হলে মতো কমেন্ট বক্সরে কমেন্ট করিব, এগুলা সব করিদেবি হ্যাঁ। তবে আমি আলোচনা করিবা সম সমবৃত্তীয় গতি, ইউনিফর্ম সার্কুলার মিশন, সার্কুলার মোশন। দেখ যদি কোনসি বস্তুর পরিবেগরে পরিবর্তন হলে আমি তাকে কোন কইবা, আমি তাকে কইবা বস্তুটি ত্বরান্বিত হচ্ছে বলে তাকে কইবা। তো দেখো পরিবেগরে পরিবর্তন, পরিবেগর প্রমাণ পরিমাণ কিংবা দিগ উভয়ের পরিবর্তন যোগ হয়ে। তো দেখো আমি তবে সমবৃত্তীয় গতি কহিলে কোণ বুঝবা, না যদি বস্তুর বৃত্তাকার পথরে গতি এক ত্বরান্বিত, আমি জানিছে কোণ সমবৃত্তীয় গতি মানে যদি বৃত্তাকার পথরে যদি গোটিয়ে বস্তু সমবেগরে গতি করবো হল, মানে বৃত্তাকার পথরে বস্তুটা কোণ সমবেগরে যদি গতি করবো তাকে আমি সমবৃত্তি, বৃত্তাকার পথরে যদি বস্তুটি কোণ সমবেগরে গতি করবো একা স্পিডে গতি করুব হল সমবেগরে, তো তাকে আমি কোণ কহিবা সমবৃত্তীয় গতি কহিবা, বুঝি গেলাম। তো বস্তুর পরিবেগরে পরিমাণ কোনসি পরিবর্তন হয়নি, মাত্র কেবল তার দিগরে পরিবর্তন হয়ে। দেখো আয়ত আয়তক্ষেত্র ট্রাকটা দেখো সমবেগ, যদি ষড়ভুজাকার ট্রাকরে দেখো ইয়ে হচ্ছে আমার কোন অষ্টভুজাকার, ইয়ে হচ্ছে বৃত্তাকারটা, তো বিভিন্ন ট্রাকরে গতি মনে করে না হয়ে দরকার না এটা। তো সেইভাবে সেইভাবে ষড়ভুজ অষ্টভুজ বৃত্তাকার ট্রাকরে গতি কলাবে কেতর দেখা যায় সে পরিবর্তন করবে, এটা কারণ হচ্ছে ধাবগ্রহণ বিভিন্ন ট্রাকরে দৌড়া বেড়ে তার গতির দিক বদলিবা ক্ষেত্র সংখ্যা উপরে নির্ভর করছে। এইভাবে যদি আমি ট্রাক গুলোর বাহু সংখ্যাকে বড়াইবা তে সেতবে বাহু সংখ্যা অসংখ্য হব, যেতবে কি আকৃতি মধ্যে কোণ বা কিপরি লাভ করি লাভ করিব। দেখো জনে যদি জনে ধাবক কোণ কই, যদি জনে ধাবক এক নির্দিষ্ট বেগরে বৃত্তাকার পথরে গতি করতে তাহলে তাঁকর গতির দিগর প্রত্যেক বিন্দুরে পরিবর্তিত হুয়ে, যাহা যোগু হ্যাঁ পরিবেগরে পরিবর্তন হুয়ে, গতির পরিবর্তন যোগ ত্বরণ সৃষ্টি হুয়ে, তেমন বৃত্তাকার পথরে গতি করা এক ত্বরান্বিত গতির উদাহরণ। বৃত্তাকার পথরে যদি গতি করবো আর পুঁ সমবেগরে গতি করবো, বৃত্তাকার যদি পথরে গতি করবো তাকে কোণ ত্বরান্বিত গতি করা, আমি ভ্রমবৃত্তীয় গতি মানে কোণ বৃত্তাকার পথরে গোটিয়ে বস্তু সমবেগরে গতি করুথিব, বুঝি গেলা। তো মনে কর গোটিয়ে বৃত্তরে ব্যাসার্ধ আর ওয়ান, তাহলে তার পরিধি কত হব, টু পাই আর হব কি, যদি তার গোটে মানে বৃত্তর ব্যাসার্ধ, ব্যাসার্ধটা কইলে কোটা এইটা ইয়ে আর হব, তো তার কোন পরিধিটা কত হব, পরিধি টু পাই আর হব কি, তার পরিধিটা টু পাই আর হব, বুঝি গেলা। যদি জনে ধাবক কইছি গোটিয়ে থর বৃত্তাকার পথরে গতি মানে বৃত্ত গতি করবো টি সময় সেকেন্ড, মানে সেকেন্ড নম্বর টি সেকেন্ড নাই, তাহলে তার বেগ কত হব, ভি সমান টু পার আই বাই টি হব। যেতবে কোনসি বস্তু বৃত্তাকার পথরে সমবেগরে গতি করে সেতবে সেই গতিকে সমবৃত্তীয় গতি কুহযায় হল। দেখো গোটে খণ্ডে সুতুলিকে লক্ষ্য কর, এগারো রকম মুন্ডরে ছোট পথরকে দৃঢ় ভাবে বাঁধি দিও, কিছু দরকার নাই, তোতে মনে রাখি তুমি যেতে গোটিয়ে বৃত্তর হল, গোটিয়ে গোটিয়ে বৃত্তর দেখো ব্যাসার্ধ, যদি ব্যাসার্ধটা যদি ব্যাসার্ধটা কোনটা, এই ব্যাসার্ধ যদি আর হব হল, ব্যাসার্ধটা আর হব, তার পরিধিটা টোটাল পরিধিটা কোণ হব, পরিধিটা আমার টু পাই আর হব, টু পাই আর, তো এটি আমার তার বেগ কত হব, বেগ সমান টু পাই আর বাই কোণ হব না, টু পাই আর বাই টি হব সময়, বুঝি গেল। তো তোমার প্রায় কমপ্লিট হয়ে গেল, তো গতি বিষয়টা পুরো কমপ্লিট হয়ে গেল, নেক্সট ভিডিওরে আমি তার অভ্যাসটা আলোচনা করিবা, প্রশ্নাবলীটা আলোচনা করিবা।